धन्यवाद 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 पवित्र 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 मंगलमय प्रभु धन्यवाद करुछ पिता परमेश्वर तुम महान आम गौरव करुछ बापा पुनर्बार हो थे प्रभु तुम पाद तले बस तुम्हारी गौरव तुम्हारी प्रशंसा करने प्रभु आम को सुंदर सुजोग दे प्रभु तुम विविध दया हेतु प्रभु आम मैंने विनष्ट होना राजा आम बंचीछ तुम्हारी गौरव तुम्हारी प्रशंसा करने प्रभु तुम व्यति निकट में प्रभु आम उपस्थित अच्छे से धन्यवाद करुचु पवित्र परमेश्वर ये बेले प्रभु धन्यवाद करू प्रशंसा करू करू तुम पाद निकट को आसुअ राजा कारण प्रभु तुम्हें जान पवित्र परमेश्वर ये समय गुड़िक प्रभु तुम्हें आम मान प्रभु ए पृथ्वी मधुर पृथक कर मनोनीत कर प्रभु तुम्हारी गौरव तुम्हारी प्रशंसा करने निम्ते प्रभु अप्रभु तुम्हें आम मान को आह्वान कर धन्यवाद करुचु प्रभु आज समय दिन पवित्र परमेश्वर पवित्र प्रभु जीशु तुम्हें जानूछ बापा कठिन समय अपवित्र परमेश्वर घर अंधकार समय ये मान प्रभु तथा प्रभु सूचक धन्यवाद करपा ये प्रार्थना विनती कर जीशु नाम प्रभु जो नैवेद्य तुम गृह निकट को आसी बापा से सब नैवेद्य को तुम हस्त समर्पण करता परमेश्वर प्रभु जिते जन भी हस्त बढ़े बापा तुम देखी छो पवित्र परमेश्वर और जी जो स्थान भी अच्छी प्रभु ये मुहूर्त प्रभु जी भी प्रभु आज प्रभु से अनलाइन मध्यम हो जो मध्यम हो प्रभु अ प्रभु तुम गृह को नैवेद्य पठाऊ प्रभु से प्रत्येक जन को तुम नाम धरी आशीर्वाद कर जीशु नाम प्रभु से खाद्य भंडार अर्थ भंडार तैल भंडार सब तुम आशीर्वाद हस्त को तुम बढ़ाओ प्रभु से भंडार को छुई दि पवित्र परमेश्वर जो द्वारा प्रभु पूरे उछले तुम आशीर्वाद कर पवित्र परमेश्वर आज जो मैंने बढ़े पार ना दे पार ना प्रभु से तुम ब्लेस कर कि प्रभु आगामी दिन मान कर प्रभु तुम गृह को प्रचुर परिमाण में आने पिता तुम दया कर मंगलमय राजा ये आम तुम जीवंत वाक्य निकट को आसुअु कारण प्रभु तुम वाक्य रूप ईश्वर तुम कथ कह परमेश्वर प्रभु प्रभु तुम जान प्रभु स्वर्ग द्वारा मुहूर्त उन्मुक्त कर जीशु नाम प्रभु तुम स्वर्ग द्वारा खोली दिव राजा स्वर्ग सिंहासन तुम रब पठाओ जीशु नाम प्रभु जिते जन आम लालायत हो बसीछ प्रभु नहींचो बापा तुम रब शुणापाई पवित्र परमेश्वर कारण प्रभु अंतिम काल शेष समय प्रभु हे पिता परमेश्वर कारण तुम पिला तुम जान तुम अंतर्जामी परमेश्वर अंतर भावना अंतर चिंता बुझा परमेश्वर प्रभु ये प्रार्थना विनती करपा ओ प्रभु तुम से रब पठाओ जीशु नाम कारण तुम रब शक्ति अच्छी प्रभु तुम वाक्य शक्ति अच्छे प्रभु तुम वाक्य अप्रभु से शक्ति निर्गत हो प्रभु तुम अभिषिक्त दास को तुम हस्त रखुच बापा ये प्रभु तुम दास को तुम अभिषेक पूर्ण कर प्रभु अपिता परमेश्वर मुख द्वारा तुम प्रकाश मान हो प्रभु जिते जन भी प्रभु आज उपस्थित अच्छे प्रभु अनलाइन हो प्रभु अप्रभु जे प्रकार प्रभु प्रत्येक जन को अप्रभु तुम कथ कह बापा हे पिता परमेश्वर प्रत्येक को तुम आशीर्वाद कर वाक्य द्वारा प्रत्येक जपरी अप्रभु जीशु निज जीवन को सजाई पारे प्रभु तुम प्रत्येक हृदय को मुहूर्त प्रभु प्रस्तुत कर तैयारी कर उर्वर भूमि कर दि पवित्र परमेश्वर वाक्य पढ़ु पढ़ जपरी शहे गुण षाठी गुण अप्रभु फल धारण कर पवित्र पिता परमेश्वर कारण तुम वाक्य प्रभु शक्तिहीन नुह प्रभु तुम वाक्य अप्रभु अस्थि मजा ग्रंथि विच्छेद पर्यटन परिभेदक तुम वाक्य दिधाड़ खड़कठार तीक्षणतर तुम वाक्य प्रभु से जीवंत वाक्य से कार्य साधक वाक्य से आत्मा तैयारी वाक्य से निर्माणकारी वाक्य अपिता परमेश्वर से वाक्य जीवन अच्छे प्रभु तुम्हें दया कर आस राजा आरंभ शेष पर्यंत तुम वाक्य द्वारा आम प्रत्येक को तुम कथ कह प्रभु कारण इस समय तुम्हारी अटे पवित्र परमेश्वर यह समय को आम तुम हस्त समर्पण करुचु बापा यह समय जी जो स्थान में भी अच्छु प्रभु प्रत्येक को सुस्थिर चित्त दि सुस्थिर मन दि तुम रब शुणापाई पवित्र पिता कर्ण उन्मुक्त कर दि राजा कारण प्रभु जीशु तुम्हें अप्रभु से रब रे जो शक्ति अच्छे प्रभु से शक्ति प्रवेश करू प्रभु आहा कि प्रभु अंतिम काल से वाक्य को साउंटिक रखे साहित्य रखे कारण प्रभु तुम जे प्रकार कही प्रभु ए प्रकार समय आसुअ अप्रभु वाक्य शुणवार दिन दुर्भिक्ष पड़ पवित्र परमेश्वर अप्रभु कही पूर्व तुम पिला सचेतन कर जाग्रत कर प्रभु तुम रब को शुणापाई निविष्ट चित्त दि पवित्र परमेश्वर प्रभु तुम्हें दया कर आस प्रभु आरंभ शेष पर्यंत तुम वाक्य द्वारा तुम्हें महिमानित हो उच्चीकृत हो आगामी सब भारत महस्त आम समर्पित हो त्राण कथा प्रिय तुम जीशु नाम मागुछ आमेन। हालेलुया।
ଆପଣଙ୍କର ଆମର ଧନ୍ୟବାଦ ଦିଏ ଆମମାନଙ୍କୁ ପ୍ରଭୁ ଟି ବିଶେଷ ସମୟ ମଧ୍ୟରେ ରହୁଛନ୍ତି ଆମେ ମେସେଜ ଦେଇଛୁ ଆପଣମାନଙ୍କୁ ଯେ ବ୍ୟକ୍ତିଗତ ଭାବରେ ଆପଣମାନେ ନିଜ ନିଜର ପରିବାର ସହିତ ବସିବେ ମଣ୍ଡଳୀରେ ଏକାଠି ହେବାର ସମୟ କିଛି ସମୟ ପାଇଁ ବନ୍ଦ କରାହେଇଛି ଏହା ଭାବଣୀର ସଫଳ ହେବାର ସମୟ ମିଖା ପୁସ୍ତକ ତାର ଚାରି ଅଧ୍ୟାୟ ତାର ଚାରିପଦରୁ ଚାରିପଦ ଏବଂ ପାଞ୍ଚ ପଦ ଶେଷ କାଳରେ ଏ ପ୍ରକାର ଘଟିବ ସେମାନେ ପ୍ରତ୍ୟେକ ଆପଣ ଆପଣ ଦ୍ରାକ୍ଷାଲତା ଓ ଡିମ୍ବରି ଗଛ ତଳେ ବସିବେ ଓ କେହି ସେମାନଙ୍କୁ ଭୟ ଦେଖାଇବେ ନାହିଁ କାରଣ ସନ୍ୟାଧିପ ସଦା ଆପଣଙ୍କର ମୁଖ ଏହା କହିଅଛି କାରଣ ଯାବତୀୟ ଗୋଷ୍ଠୀ ଆପଣ ଆପଣ ଦେବତାର ନାମରେ ଚାଲିବେ ପୁଣି ଆମମାନେ ଅନନ୍ତ କାଳ ଯାଏ ସଦା ପ୍ରଭୁ ଆପଣ ପରମେଶ୍ୱରଙ୍କ ନାମରେ ଚାଲିବା ପବିତ୍ର ଆତ୍ମା ଆମମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଗୋଟେ ମିନିଟ୍ ପ୍ରାର୍ଥନା କରିବା ଆମର ଏଠି ଅନଲାଇନ୍ରେ ନିଜ ନିଜ ପରିବାର ସହିତ ଆମେ ବସିଛୁ ଆମେ ଏକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆମେ ଗୋଟେ ପରିବାର ସହିତ ବସିଛୁ ବର୍ତ୍ତମାନ ଆଉ ସମୟ ନିଏ ବାହାର ଜଗତ ମଧ୍ୟରେ ସମ୍ପର୍କ ରଖିବା କିନ୍ତୁ ସମୟ ଯେପରି ଗୋଟେ ଫ୍ୟାମିଲି ଭଳିଆ ମାନେ ବିଶ୍ୱାସରେ ଏକଜୁଟ ହେବା ପ୍ରାର୍ଥନାକୁ ଯିବା ପବିତ୍ର ଆତ୍ମା ପରମେଶ୍ୱର ତୁମର ସ୍ୱର କି ବନ୍ଦ କରିପାରେ ଦ୍ୱାର ବନ୍ଦ ହେଇପାରେ ସବୁ ବିଷୟ ବନ୍ଦ ହେଇପାରେ କିନ୍ତୁ ତୁମେ ଅବ୍ରାହମଙ୍କ କଥା କହୁଥିଲ ଆଦି ପିତା ଅବ୍ରାହମ ଶୁଣୁଥିଲେ କୌଣସି ପ୍ରକାରର ଇଣ୍ଟରନେଟ୍ ନଥିଲା ପ୍ରଭୁ କୌଣସି ପ୍ରକାରର କନେକ୍ସନ୍ ନଥିଲା ସ୍ୱର୍ଗରୁ ତୁମେ ସ୍ୱର ଦେଲ ଏବଂ ସେ କହିଲେ ପ୍ରଭୁ ମୁଁ ଏଠାରେ ଏବଂ ତାଙ୍କଠାରୁ ତୁମେ ସେହି ବଂଶକୁ ଆରମ୍ଭ କଲ ତୁମେ ନୋହଙ୍କୁ ମଧ୍ୟ ସେ ପ୍ରକାର ଶୂନ୍ୟରୁ କଥା କହିଲ ଶୂନ୍ୟରୁ ତୁମେ କଥା କହିବା ପରମେଶ୍ୱର ପ୍ରଭୁ ସବୁ ବନ୍ଦ ହେଇପାରେ କିନ୍ତୁ ତୁମ ସ୍ୱର କଦାପି ବନ୍ଦ ହେବ ନାହିଁ କାରଣ ତୁମେ ଶୂନ୍ୟରୁ କଥା କହିଲ ପୃଥିବୀ ସୃଷ୍ଟି ହେଲା ଉଜାଡ଼ ପୃଥିବୀକୁ ସୁନ୍ଦର କଲ ସେହି ସ୍ୱର ତୁମର ଏବଂ ତୁମେ ପୃଥିବୀ ଉପରେ ଉଚ୍ଚାରଣ କରୁଛ ଆମେ ଧନ୍ୟବାଦ ଦଉଛୁ ସେ ସ୍ୱର ତୁମେ ଆମକୁ ଶୁଣିବାକୁ ଦିଅ ଯେତେ ଜଣ ମୋର ପ୍ରିୟ ଭାଇ ଭଉଣୀମାନେ ଯିଶୁ ନାମେ ପ୍ରଭୁ ନିଜ ନିଜ ଗୃହରେ ଆଜି ଏକତ୍ରିତ ହୋଇଛନ୍ତି ତୁମ ସ୍ୱର ଶୁଣିବା ପାଇଁ ଏହି କ୍ଷୁଦ୍ର ମନୁଷ୍ୟ ଦ୍ୱାରା ତୁମର ଆତ୍ମା କଥା କୁହନ୍ତୁ ତୁମ ସ୍ୱର ପ୍ରଭୁ ପୃଥିବୀର କଣେ କଣେ ଥିବା ପ୍ରଭୁ ତୁମର ସନ୍ତାନମାନଙ୍କ ନିକଟକୁ ଯେଉଁମାନେ ଓଡ଼ିଆ ଭାଷା ଜାଣନ୍ତି ପ୍ରଭୁ ସେମାନଙ୍କୁ ଆନନ୍ଦ ଦଉ ଶାନ୍ତି ଦଉ ବଳ ଦଉ ଉତ୍ସାହ ଦଉ ଭରସା ଦଉ ପ୍ରଭୁ ପ୍ରଚୁର ଜୀବନ ଯୋଗାଇ ଦିଅନ୍ତୁ ଏ ମନ୍ଦ ସମୟରେ ତୁମର ଉତ୍ତମ ଦ୍ରାକ୍ଷାରସ ତୁମମାନଙ୍କୁ ପାନ କରିବାକୁ ଦିଅ ପ୍ରାନ୍ତ ଜୀବନ ମଧ୍ୟରେ ତୁମ ସ୍ୱର୍ଗର ମାନ ଦିଅ ତୁମେ ପ୍ରକାଶ ହୁଅ ପ୍ରଭୁ ତୁମର ବାକ୍ୟ ଆମର ହୃଦୟ ପଡ଼ି ଶହେଗୁଣ ଫଳ ପଡ଼ନ୍ତୁ ସିଂହାସନ ତୁମେ ଆମକୁ ରବ ଦିଅ ଆରମ୍ଭରୁ ଶେଷ ତୁମେ କଢେଇ ନିଅ ଯୀଶୁ ନାମରେ ମାଗିଲୁ ଆମେନ୍ ଆପଣମାନେ ନିଜ ନିଜର ଦଶମାଂଶ ବା ଦାନ ଯାହା ଦେବାକୁ ଚାହୁଁଛନ୍ତି ପ୍ରମୁଖ ରାଜ୍ୟ ପାଇଁ ଏହି ମିନିଷ୍ଟ୍ରି ପାଇଁ ଆପଣ ଜାଣିଛନ୍ତି ସେ ନମ୍ବରକୁ ଆପଣ ସ୍ୱଇଚ୍ଛାରେ ଅଫରିଙ୍ଗସ୍ ପଠେଇ ପାରିବେ ପ୍ରମୁଖ ସେବା ପାଇଁ କାରଣ ଦାନ ସଂଗ୍ରହ କରିବାର ମଧ୍ୟ ସମୟ ବର୍ତ୍ତମାନ ନାହିଁ କିନ୍ତୁ ପ୍ରଭୁଙ୍କ ରବ ଗୋଟିବାର ସମୟ ଅଛି ପ୍ରଭୁ ମହିମା ପାଆନ୍ତୁ ଯେଉଁ ମଣ୍ଡଳୀକୁ ପରମେଶ୍ୱର ସ୍ଥାପନ କରିଛନ୍ତି ପ୍ରଭୁ କହିଲେ ସିମନ ତୁମେ ପଥର ଏବଂ ତୁମ ଉପରେ ଆମ୍ଭେ ଆପଣ ମଣ୍ଡଳୀ ସ୍ଥାପନ କରିବା ନରକର ବଳ ତାହା ବିନାଶ କରିପାରିବ ନାହିଁ ପରମେଶ୍ୱର ଯାହା ସ୍ଥାପନ କରିଛନ୍ତି ଅନନ୍ତ କାଳ ସ୍ଥାୟୀ ତେଣୁକରି ପ୍ରିୟ ପ୍ରଭୁଙ୍କର ସେବା କାର୍ଯ୍ୟ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଚାଲିବ ପ୍ରଭୁ ଆମମାନଙ୍କୁ ଏ ସମୟକୁ ଆଣିଛନ୍ତି ତାଙ୍କର ଇଚ୍ଛା ଅନୁସାରେ ଏହା ଶେଷ କାଳର ଚିହ୍ନ ଅଟେ ଚାରିପଦରେ ଯେପ୍ରକାର ଲେଖାଯାଏ ମାତ୍ର ସେମାନେ ପ୍ରତ୍ୟେକ ଆପଣ ଆପଣ ଦ୍ରାକ୍ଷାଲତା ଓ ଡିମ୍ବରି ବୃକ୍ଷ ତଳେ ବସିବେ ଏହି ଦ୍ରାକ୍ଷାଲତା ହେଉଛି ପ୍ରକୃତ ଜୀବନର ଉତ୍ସ ଆମମାନେ ହେଉଛୁ ଶାଖା ଆଉ ସେ ହେଉଛନ୍ତି ଦ୍ରାକ୍ଷାଲତା ଯୌନ ପୁସ୍ତକ ଲେଖାଇଛି
15 ଅଧ୍ୟାୟରେ ନିଜ ନିଜର ପ୍ରଭୁ, ବ୍ୟକ୍ତିଗତ ପ୍ରଭୁ, ଇଣ୍ଡିଭିଜୁଆଲ ଗଡ୍, ତାହା ମନୁଷ୍ୟ ପ୍ରଥମେ ଜାଣିବା ଦରକାର। ମୋର ପରିବାରର ପ୍ରଭୁ, ମୋ ମଣ୍ଡଳୀର ପ୍ରଭୁ, ମୋ ଦେଶର ପ୍ରଭୁ, ଈଶ୍ୱର ସଦା ପ୍ରଭୁ, କେତେ ନାଁ ନେଇପାରୁ। କିନ୍ତୁ ଯେଉଁଦିନ ଥୋମା ପ୍ରଭୁଙ୍କୁ ଛୁଇଁଲେ, ପ୍ରଭୁ କହିଲେ ଆସ ତୁମେ ମୋତେ ସ୍ପର୍ଶ କର, ଅବିଶ୍ୱାସୀ ନହିଁ ବିଶ୍ୱାସୀ ହୁଅ, ସେତେବେଳେ ତାଙ୍କ ମୁଖରୁ ବାହାରିଲା ମୋର ପ୍ରଭୁ ମୋର ଈଶ୍ୱର। ଏଇ ବିଷୟକୁ ପ୍ରଭୁ ମନୁଷ୍ୟକୁ ଶିଖେଇବା ପାଇଁ ଏ ପ୍ରକାର ପରିସ୍ଥିତି ନେଇ ଆସିଛନ୍ତି। ଗୋଟେ ଯୁବା ତାଙ୍କୁ ନିଜ ପ୍ରଭୁ ବୋଲି ପାଇବ, ନିଜେ ପାଇବ ତାଙ୍କ ପ୍ରଭୁ, ନିଜ ପ୍ରଭୁକୁ ନିଜେ ପାଇବ। ଗୋଟେ ଯୁବତୀ, ଗୋଟେ ବାପା, ଗୋଟେ ମା ଯେ କି ପରିବାର ପ୍ରଭୁ ଭାବୁଛନ୍ତି, ମଣ୍ଡଳୀର ପ୍ରଭୁ ଭାବୁଛନ୍ତି, ପର୍ସନାଲ ଗଡ୍ ବା ବ୍ୟକ୍ତିଗତ ପ୍ରଭୁ ବୋଲି ଭାବିବେ, ଜାଣିବେ। କାରଣ ପ୍ରଭୁଙ୍କୁ ପାଇବା ହେଉଛି ବଡ଼ ବିଷୟ, ଗୋଟେ ଧର୍ମ ଧାରଣ କରିବା ଠୁ ବଡ଼ ବିଷୟ ହେଉଛି ପ୍ରଭୁଙ୍କୁ ପାଇବା। ଆଉ ବର୍ତ୍ତମାନର ଜୀବନରେ ପ୍ରଭୁ ଆମମାନଙ୍କୁ ଆପଣା ଆପଣା ଦ୍ରାକ୍ଷାଲତା ନିକଟ କରୁଛନ୍ତି। ଯେମିତି ଗୋଟେ କ୍ଷେତ୍ରରେ ଦ୍ରାକ୍ଷାଲତା ଥାଏ ଏବଂ ମନୁଷ୍ୟ ସେଠୁ ଫଳ ପାଏ, ସେମିତି ନିଜର ଆତ୍ମିକ ଜୀବନ ଠୁ ନିଜେ ଲାଭବାନ ପାଇବ ମନୁଷ୍ୟ। ମୋ ପାଇଁ କିଏ ପ୍ରାର୍ଥନା କରିଦବ, ଏଟା କରିଦବ, ସେଟା କରିଦବ, ଠିକ ଅଛି, ଅନ୍ୟମାନେ କରିବେ, ସବୁବେଳେ ସମସ୍ତେ ନଥିବେ, କିନ୍ତୁ ନିଜେ ନିଜର ପରମେଶ୍ୱର ସହିତ ଯେ ସମ୍ପର୍କ ସ୍ଥାପନ କରିବ, ତା ଗୃହରୁ ଗୋଟେ ଦ୍ରାକ୍ଷାଲତା ବାହାରିବ, ଆଉ ସେଥିରେ ଫଳ ଧାରଣ କରିବ, ଆଉ ସେଥିରେ ଭୋଜନ କରିବ, ବଞ୍ଚିବ। ଲେଖା ହେଇଛି ଆପଣ ଆପଣ ଦ୍ରାକ୍ଷାଲତା, ନିଜର ଆତ୍ମିକ ଜୀବନ ବିଷୟରେ ଲେଖାଉଛି। ଆତ୍ମିକ ଜୀବନର ଗୋଟେ ବୃକ୍ଷ ହବ, ଯେଥିରେ ସେ ଫଳ ଫଳିବ, ସେମାନେ ଛାୟା ତଳେ ବସିବେ। ଆପଣା ଦ୍ରାକ୍ଷାଲତା, ଆପଣା ଆପଣା ଦ୍ରାକ୍ଷାଲତା, ଦ ଟ୍ରୁ ସୋର୍ସ ଅଫ୍ ଲାଇଫ୍, ଏ ଦ୍ରାକ୍ଷାଲତା ହେଉଛି ପ୍ରକୃତ ଜୀବନର ଉତ୍ସ। ନିଜ ପ୍ରଭୁଙ୍କ ସହିତ ନିଜ ସମ୍ପର୍କ ରଖି ନିଜେ ସେ ଆଶୀର୍ବାଦକୁ ପାଇବ, ନିଜେ ସେ ଶକ୍ତିକୁ ପାଇବ, ନିଜେ ସେ ଗାଇଡାନ୍ସକୁ ପାଇବ। ପ୍ରତ୍ୟେକ ବିଷୟକୁ ସେ କାହା ପାଖକୁ ଦୌଡ଼ି ଯିବାର ଆଉ ସମୟ ନାହିଁ। ସେଥିପାଇଁ ଭାଇ ଲେଖା ହେଇଛି ମାଥ୍ୟୁ 25ରେ, ସୁବୁଦ୍ଧିମାନେ ନିଜେ କହିଲେ, ଯାଅ ତୁମେ ମାର୍କେଟକୁ ଯାଅ, ଆଉ ସେଠି ଦୋକାନୀମାନେ ଅଛନ୍ତି, ସେଠୁ ତେଲ କିଣିକି ଆଣ। କେତେ ପ୍ରକାର ସମୟ ଥିଲା, ସେମାନେ ଯାଉ ଯାଉ ଦୋକାନ ସବୁ ବନ୍ଦ ହେଇଗଲା। ବନ୍ଦ ହବାର ସମୟ, ଆବଦ୍ଧ ହବାର ସମୟ, ନ ମିଳିବାର ସମୟ। ବଡ ଖାମଖିଆଲ ଭାବରେ ଯେଉଁମାନେ ମଣ୍ଡଳୀକୁ ଆସୁଥିଲେ, ଏଥର ନଗଲେ ଆଉ ଥରେ ଗଲେ ଚଳିବ, ସେମାନେ ଆସିଲା ବେଳକୁ ଦ୍ୱାର ବନ୍ଦ ଥିବ। ଆଉ ଯେଉଁମାନେ ଦ୍ରାକ୍ଷାଲତା ନ ଲଗେଇଥିବେ, କ୍ଷେତ୍ର ତିଆରି କରିନଥିବେ, ନିଜ ପରିବାରକୁ ମଣ୍ଡଳୀ ବନେଇ ନଥିବେ, ନିଜର ଜୀବନରେ ପ୍ରଭୁଙ୍କୁ ପାଇନଥିବେ, ସେମାନେ ଦୁଃଖ ଭିତରେ ଯିବେ। ଅଳସୁଆ ନିଜର ଅଳସୁଆର ଜମିକୁ ଦେଖି ସଲମାନ କୁହନ୍ତି ଆତ୍ମାରେ, ମୁଁ ଯାଉଥିଲି ରାସ୍ତାରେ ଦେଖିଲି କଣ୍ଟା ବଣ, ବିଛୁଆତି ବଣ, କେବଳ କଣ୍ଟା ଥିଲା। ଯେଉଁମାନେ ଆତ୍ମିକ ଅଳସ୍ୟର ଜୀବନ କାଟିଛନ୍ତି, ସେମାନେ ଆଗକୁ ବହୁତ ଭୟଙ୍କର ଦୁଃଖ ଭିତରେ ଯିବେ ଏବଂ ବିନଷ୍ଟ ହୋଇଯିବେ। ଗୋଟେ ମଣ୍ଡଳୀ ମଧ୍ୟ ବିଶ୍ୱାସୀମାନଙ୍କୁ ରକ୍ଷା କରିପାରିବନି, ଗୋଟେ ଶାସ୍ତ୍ରଜ୍ଞ ମଧ୍ୟ ସାହାଯ୍ୟ କରିବାକୁ ଆସିପାରିବନି। କଣ୍ଟା ଗୁଡାକ ବା ଦୁଷ୍ଟତା ଏବଂ ମୂର୍ଖତା ସବୁ ଲୋକମାନଙ୍କୁ ଗ୍ରାସ କରିବ। ଆପଣ ଆପଣ ଦ୍ରାକ୍ଷାଲତା ବା ନିଜ ପରିବାର ଭିତରେ ଥିବା ପ୍ରଭୁ, ଆତ୍ମିକ ପ୍ରଭୁ, ଆତ୍ମାର ବିଶ୍ୱର ସେ ତୁମକୁ କଢେଇବେ ଆବଦ୍ଧ ସମୟରେ। ଏବଂ ଲେଖାଯାଏ ଡିମ୍ବିରି ବୃକ୍ଷ ତଳେ ସେମାନେ ବସିବେ। ଏ ଡିମ୍ବିରି ବୃକ୍ଷ ହେଉଛି ପ୍ଲେସ୍ ଅଫ୍ ମେଡିଟେସନ୍, ଧ୍ୟାନ କରିବା ସ୍ଥାନ। ଲୋକମାନେ ପାହାଡ଼ ଉପରକୁ ଯିବେନି, ପ୍ରେୟାର ଟାୱାରକୁ ଆସିପାରିବେନି, ସେମାନେ ନିଜର ପରିବାର ଭିତରେ ଗୋଟିଏ କୋଣ ସ୍ଥାନରେ ସେମାନେ ଆପଣା ଆପଣା ପୁସ୍ତକ ଧ୍ୟାନ କରିବେ। ପରମ ଗୀତ 2:3 ଲେଖା ହେଇଛି, ମୁଁ ତାଙ୍କ ଛାୟା ତଳେ ବସିଲି, ତାଙ୍କର ଫଳ ମୋତେ ତୁଣ୍ଡକୁ ସୁସ୍ୱାଦ ଲାଗିଲା। ନିଜ ପୁସ୍ତକ ଖୋଲିବା ସମୟ ଆବଦ୍ଧର ସମୟ, ଆଉ ଯେ କାମ କରିବ କେହି ସେମାନଙ୍କୁ ଭୟ ଦେଖାଇବ ନାହିଁ। ଯେ ଦ୍ରାକ୍ଷାଲତା ପାଖରେ, ନିଜର ପ୍ରଭୁଙ୍କ ପାଖରେ, ନିଜର ଆତ୍ମିକ ସହଭାଗିତା ପ୍ରଭୁଙ୍କ ସହିତ, ନିଜର ପ୍ରଭୁଙ୍କର ବାକ୍ୟ ସହିତ ଜୀବନ କାଟିବାର ସମୟ ଯାହାର ଦୃଢ଼ ଅଛି, ପୃଥିବୀରେ ଯେତେ ପରିସ୍ଥିତି ଆସିଲେ ମଧ୍ୟ ପରମେଶ୍ୱରଙ୍କର ଆତ୍ମା ତାକୁ ଛାଡ଼ିବେନି। କାରଣ ଯାବତୀୟ ଗୋଷ୍ଠୀ ସେମାନେ ଅନ୍ୟ ନାମରେ ଚାଲିବେ,
କିନ୍ତୁ ଆମମାନେ ଅନନ୍ତ କାଳ ସଦା ଆପଣଙ୍କ ନାମରେ ଚାଲିବା। ପ୍ରଭୁ ଚାହାନ୍ତି ଆମମାନେ ଏ ପ୍ରକାର ଜୀବନ କାଟୁ ବୋଲି ମଣ୍ଡଳୀକ ପ୍ରଭୁ ଅନାନ୍ତି ବା କଥା କୁହନ୍ତି। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ମାଥ୍ୟୁ ପୁସ୍ତକ ତାର ଲୁକ ପୁସ୍ତକ ସାତ ଅଧ୍ୟାୟ ତାର 35 ପଦକୁ ଦେଖିବେ। ମାତ୍ର ଜ୍ଞାନ ଆପଣା ସମସ୍ତ ସନ୍ତାନଙ୍କ ଦ୍ୱାରା ଆପଣା ସମସ୍ତ ସନ୍ତାନଙ୍କ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହେଲା। ଜ୍ଞାନ ଆପଣା ସମସ୍ତ ସନ୍ତାନଙ୍କ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହେଲା। ମାଥ୍ୟୁ 11:19 ମଧ୍ୟ ତା ଲେଖା ହେଇଛି, ମନୁଷ୍ୟକୁ ନିରୀକ୍ଷଣ କର ଏବଂ ପ୍ରଭୁଙ୍କ ଲୋକଙ୍କୁ ନିରୀକ୍ଷଣ କର। ଜହନଙ୍କ ବିଶେଷ କହୁଥିଲେ, ତୁମେ କାହାକୁ ଦେଖିବାକୁ ଯାଇଛ, ପବନରେ ଦୌଡ଼ୁଥିବା ଗୋଟେ ନଳ 24 ପଦ ଲେଖା ହେଇଛି। ତେବେ କଣ ଶିଖିଲ? ପ୍ରଭୁ ଅଦୃଶ୍ୟ ହେବା ପୂର୍ବରୁ, ସ୍ୱର୍ଗାରୋହଣ କରିବା ପୂର୍ବରୁ ତାଙ୍କ ସନ୍ତାନମାନଙ୍କୁ କହୁଛନ୍ତି, ମତେ କଣ ବୋଲି ଭାବୁଛ, ମୁଁ କିଏ? ଜହନଙ୍କୁ ସେମାନେ ଦେଖୁଥିଲେ, ଗୋଟେ ଲୋକ ଯିଏ ପ୍ରାନ୍ତରେ ତାର ଚିତ୍କାର କରୁଛି, ତାର ଖାଇବା ଗୋଟେ ପ୍ରକାର, ତାର ବସ୍ତ୍ର ଗୋଟିଏ ପ୍ରକାର, ତାର କଥା ଗୋଟିଏ ପ୍ରକାର। ସେମାନେ ନିରୀକ୍ଷଣ କରୁଥିଲେ, କିନ୍ତୁ ଭାବୁଥିଲେ ଗୋଟେ ପବନ ଯେମିତି ଗୋଟେ ନଳ ବା ଗୋଟେ ନଳ ହଉଛି ଗୋଟେ ଗଛ ଯାହାକି ସତସନ୍ତିଆ ଜାଗାରେ ସେଟା ହୁଏ, ତାକୁ ପାପାଇରସ୍ ଟ୍ରି ବୋଲି କୁହାଯାଏ, ପ୍ଲାଣ୍ଟ ବୋଲି କୁହାଯାଏ, ଗୋଟେ ନଳ ଜାତୀୟ ବୃକ୍ଷ ପାଣିରେ ସବୁବେଳେ ହୁଏ। ଆଉ ଯୋଉ ବୃକ୍ଷର ପତ୍ରରୁ ପ୍ରଥମ କାଗଜ ପରି ବିଷୟ ବାହାରିଲା ଯୋଉଥିରେ ବାଇବେଲ ଲେଖାଗଲା, ଗୋଟେ ବାହିକ ଭାବରେ ଦେଖିଲେ ଗୋଟେ ନଳ, କିନ୍ତୁ ତା ମଧ୍ୟରେ ପରମେଶ୍ୱରଙ୍କର ଗୋଟେ ଯୋଜନା ଅଛି। ଗୋଟେ ଆତ୍ମିକ ଲୋକକୁ ବାହିକ ଭାବରେ ଦେଖିଲେ ତୁମେ ଜାଣିପାରିବନି ସେ କିଏ ବୋଲି, ଯେପର୍ଯ୍ୟନ୍ତ ତା ସହିତ ତୁମେ ସହଭାଗିତା କରିନ। ପ୍ରଭୁ ବର୍ତ୍ତମାନ ମଣ୍ଡଳୀରୁ ଆତ୍ମାଙ୍କ ସହଭାଗିତା ଖୋଜୁଛନ୍ତି ନା ବାହିକ ସହଭାଗିତା, ଗୋଟେ ରୁଣ୍ଡ ହବା ଏକାଠି ହବା, କିନ୍ତୁ ଆତ୍ମାଙ୍କ ଠାରେ ଏକାଠି ହବା, ଆତ୍ମାର ସହଭାଗିତା ସେ ଖୋଜୁଛନ୍ତି ଯାହା ଆଭ୍ୟନ୍ତରୀଣୀୟ। ଆଉ ସେ କହୁଥିଲେ ତୁମେ କଣ ଦେଖିବା ପାଇଁ ବାହାରି ଯାଇଥିଲ, କଣ ସୂକ୍ଷ୍ମ ବସ୍ତ୍ର ପରିହିତ ଜଣେ ବ୍ୟକ୍ତିଙ୍କୁ ବ୍ୟକ୍ତିଙ୍କି ଦେଖ, ଯେଉଁ ସୁନ୍ଦର ବସ୍ତ୍ର ପରିଧାନ, ଯେଉଁମାନେ ସୁନ୍ଦର ବସ୍ତ୍ର ପରିଧାନ କରି ବିଷୟ ସୁଖରେ କାଳକ୍ଷେପଣ କରନ୍ତି ସେମାନେ ରାଜବାଟିରେ ଥାନ୍ତି, କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କର ଇଚ୍ଛା ସାଧନ କରନ୍ତି ସେମାନେ ପ୍ରାନ୍ତରେ ମିଳିବେ, ଦୁଃଖର ଉପତ୍ୟକାରେ ମିଳିବେ, ସମସ୍ୟା ଭିତରେ ମିଳିବେ, ସେମାନେ ରାଜବାଟିରେ ମିଳିବେନି। ତାହା ନହେଲେ କଣ ଦେଖିବା ନିମନ୍ତେ ବାହାରି ଯାଇଥିଲ, କଣ ଜଣେ ଭାଓବାଦୀଙ୍କି? ମୁଁ ତୁମକୁ ସତ୍ୟ କହୁଛି, ଭାଓବାଦୀଙ୍କ ଅପେକ୍ଷା ଅଧିକ ଶ୍ରେଷ୍ଠ ବ୍ୟକ୍ତିଙ୍କୁ ଯାହାଙ୍କ ବିଷୟରେ ଏହା ଲେଖା ଅଛି, ଦେଖ ଆମ୍ଭେ ଆପଣ ଦୂତଙ୍କୁ ତୁମ ଆମେ ଗ୍ରହଣ କରୁଅଛୁ, ସେ ତୁମ ସମ୍ମୁଖରେ ତୁମର ପଥ ପ୍ରସ୍ତୁତ କରିବ, ଏହି ସେହି ବ୍ୟକ୍ତି। ଅନେକ ଦେଖିବେ, ଅନେକ ଶୁଣିବେ, କିନ୍ତୁ ସେମାନେ ଫେରିବେ ନାହିଁ। ଏ ପ୍ରକାର ସମୟ ଆସୁଛି ଯେ ସମୟରେ ମନୁଷ୍ୟ ଭ୍ରାନ୍ତ ହେଇଯିବ, ଏକ ଭ୍ରାନ୍ତିକର ଆତ୍ମା ଆସିବ ଏବଂ ଅନେକ ସ୍ତ୍ରୀ ବିନଷ୍ଟ ହେଇଯିବେ। ସେ କହୁଛନ୍ତି 31 ପଦରେ, ତେବେ ମୁଁ କାହା ସାଙ୍ଗରେ ବର୍ତ୍ତମାନ ପୁରୁଷର ଲୋକଙ୍କୁ ତୁଳନା କରିବି, ପୁଣି ସେମାନେ କାହା ତୁଲ୍ୟ? ଯେଉଁ ପିଲାମାନେ ହାଟ ବଜାରରେ ବସି ପରସ୍ପରକୁ ଡାକି କହନ୍ତି ଆମ ତୁମାନ ପାଇବ। ଗୋଟେ ସମୟ ଥିଲା ଯେତେବେଳେ ପ୍ରଭୁ ଥିଲେ ଆଉ ପ୍ରେରଣା କରୁଥିଲେ, ସେତେବେଳେ ସେମାନେ ଯୋଉ ଯୋଉ ଘରକୁ ଯାଉଥିଲେ ସେମାନେ ତାଙ୍କୁ ସାହାଯ୍ୟ ଦଉଥିଲେ, କିନ୍ତୁ ସେ କହିଲେ ଗୋଟେ ସମୟ ଆସିବ ଯେତେବେଳେ ମୁଁ ଆଉ ତମ ସାଙ୍ଗରେ ନଥିବି, ସେତେବେଳେ ତୁମମାନେ ସବୁ ବିଷୟକୁ ଭିନ୍ନ ଭାବରେ କରିବ। ତୁମେ ଗାଞ୍ଜିଆ ବା ପର୍ସ, ଟଙ୍କା ରଖିବା ଥଳି, ଝୋଲି ଯୋଉଥିରେ ତୁମେ ଆପଣ ପୁସ୍ତକ ଆଉ ବାକି ବିଷୟ ସବୁ ରଖୁଥିଲ, ଆପଣ ଆବଶ୍ୟକୀୟ ବିଷୟ, ଆଉ ଜୋତା ତୁମେ ପିନ୍ଧିଆସିବ, ସେତେବେଳକୁ ଦରକାର ପଡ଼ୁନଥିଲା, କାରଣ ମୁଁ ତୁମର ଯୋଗୀ ଭାର ପରମେଶ୍ୱର ସବୁବେଳେ ରହୁଥିଲି। କିନ୍ତୁ ଗୋଟେ ସମୟ ଆସିବ, ଗୋଟେ ସଂକୀର୍ଣ୍ଣ ପଥ ଦେଇ ତୁମେ ଯିବ। ସେ କହିଲେ ମାତ୍ର ଏବେ ବର୍ତ୍ତମାନ ଟାଇମ୍, ଏବେ ହେଉଛି ବର୍ତ୍ତମାନ ସମୟ, ଏ ପ୍ରକାର ସମୟରେ
ବର୍ତ୍ତମାନ ସମୟରେ ତୁମେ ସେ ପ୍ରକାର କରିବ। ତୁମର ଯଦି ଗାଞ୍ଜା ଅଛି ତ ନବ, ତୁମ ପର୍ସ ନବ। କେଉଁଟା ମୋର ପର୍ସ? ସେଟା ମୋର ଟଙ୍କା ଥଳି ନା କେଉଁଟା? ଯାହାର ଯେଉଁଠି ମନ ତାର, ଯାହାର ଯେଉଁଠି ଧନ ସେଠି ମନ। ତୁମେ କାହାକୁ ଧନ କରୁଛ? କେଉଁଟାକୁ ତୁମେ ଟଙ୍କା ପରି ଗୋଟେଇବାକୁ ଯାଉଛ? କେଉଁଟାକୁ ନେଇକି ଆଗରେ ବଞ୍ଚିବ? ପ୍ରଭୁ ସବୁବେଳେ ପାର୍ଥିବ ବିଷୟକୁ ଏବଂ ଆତ୍ମିକ ବିଷୟକୁ ଦୁଇଟି ବିଷୟକୁ କହନ୍ତି। ପାର୍ଥିବ ବିଷୟ ଖାଲି କହିଥାନ୍ତେ ତାହେଲେ କହିଥାନ୍ତେ ରୁଟି ଯଥେଷ୍ଟ ଅଛି ଖାଇକି ବଞ୍ଚ, କିନ୍ତୁ ସେ କାହିଁକି କହିଲେ ମନୁଷ୍ୟ କେବଳ ରୁଟିରେ ବଞ୍ଚିବେ ନା? ସେ କହିନାହାନ୍ତି ଯେ ମନୁଷ୍ୟ ରୁଟିରେ ବଞ୍ଚିବେ ନାହିଁ, କେବଳ ଅର୍ଥାତ୍ ରୁଟି ସହିତ ବାକ୍ୟର ଆବଶ୍ୟକତା ଅଛି। ଦୁଇଟା ବିଷୟ ନେଲେ ହିଁ ସେ ବଞ୍ଚିବ। ଆଉ ଏଠି ସେ କହୁଛନ୍ତି ଗୋଟେ ଅଭାବର ସମୟ ବିଷୟରେ, ତୁମକୁ ଲୋକମାନେ ପଚାରିବେନି, ତୁମକୁ ଲୋକମାନେ ଭୁଲିଯିବେ, ତୁମକୁ ରିଜେକ୍ଟ କରିବେ, ତୁମକୁ ତୁଚ୍ଛ କରିବେ। ଆଉ ସେ କହୁଛନ୍ତି ମାତ୍ର ଏବେ ବର୍ତ୍ତମାନ ସମୟ ଯାହାର ଗାଞ୍ଜିଆ ଅଛି ସେ ତା ନହୁ, ସେ ପ୍ରକାର ଝୋଲି ମଧ୍ୟ ନହୁ, ଯାହାର ନାହିଁ ସେ ଆପଣ ଚାଦର ଖଣ୍ଡିକ ବିକି ଖଣ୍ଡା କରିବେ। ଚାଦର ଚାଦର ନୁହେଁ, ହେଉଛି କମ୍ଫର୍ଟ, ଆରାମ। ଆଉ ଇଏ ଖଣ୍ଡା ନୁହେଁ, ପ୍ରଭୁ ଖଣ୍ଡା ନେଇକି ଲଢିବାକୁ ଆସିନଥିଲେ। ଆଉ ସେ ଖଣ୍ଡା କଥା କହିଲା ମାନେ ସାଙ୍ଗେ ସାଙ୍ଗେ ସେମାନେ କହିଲେ ଆଜ୍ଞା ଦୁଇଟା ଖଣ୍ଡା ଅଛି, ତ ପ୍ରଭୁ ତ କହିଲେ ଆଉ ନଅଟା ଖଣ୍ଡା କିଣିଗଲ, ବାର ଜଣଙ୍କର ବାରଟା ଖଣ୍ଡା ଦରକାର, ଅଠତିରିଶ ପଦ ଲେଖା ହେଇ ସାରିଲେ ପ୍ରଭୁ ଦେଖନ୍ତୁ ଦୁଇଟା ଖଣ୍ଡା ଅଛି। ସେ କହିଥାନ୍ତେ ହଁ ହଁ ଆଉ ନଅଟା ଆଣ, ଯଥେଷ୍ଟ, ତୁମ ଖଣ୍ଡା ଦ୍ୱାରା ବିନାଶ ହବ କିନ୍ତୁ ମୋର ଖଣ୍ଡା ଦ୍ୱାରା ରାଜ୍ୟ ବିସ୍ତାର ହବ। ହାଲେଲୁୟା ହାଲେଲୁୟା, ତୁମ ଖଣ୍ଡା ଦରକାର ନାହିଁ। ଆପଣ ପଢିଥିବେ ମାଥିଉ 26:52 ଲେଖା ହେଇଛି, ପ୍ରଭୁ ନିଜେ କହିଲେ ନିଜ ଖଣ୍ଡା ନିଜ ଖାପରେ ରଖ ସିମନ, ସେ ଖଣ୍ଡାରେ ବିନାଶ ହଉଛି। ମୋର ଇଚ୍ଛା ନୁହେଁ ମନୁଷ୍ୟର ବିନାଶ କରିବା, ଶୈତାନ ବଦ୍ଧ ବିନାଶ କରିବ, ଚୋର ଆସେ ବଦ୍ଧ ବିନାଶ କରିବ, କିନ୍ତୁ ପ୍ରଭୁ କହିଲେ ମୁଁ ଆସିଅଛି ପ୍ରଚୁର ଜୀବନ ଦେବା ପାଇଁ। ଆମମାନଙ୍କର କାର୍ଯ୍ୟ ନୁହେଁ ଖଣ୍ଡା କିଣିକି ଯୁଦ୍ଧ କରିବା, ମଣ୍ଡଳରେ ଗୁଡ଼ାଏ ଖଣ୍ଡା ଆଣିକି ରଖିବା ଆଉ ଶତ୍ରୁମାନେ ମାଡ଼ି ଆସିବେ ବୋଲି ଆମେ ଯୁଦ୍ଧ କରିବା ନା? ଯଦ୍ୟପି ମୁଁ ଟ୍ରାନ୍ସଲେସନ ବା ଇଣ୍ଟରପ୍ରିଟେସନ କରୁନି ଏ ପ୍ରକାର ଭାବରେ, କିନ୍ତୁ ପ୍ରଭୁ ଆମମାନଙ୍କୁ କହିନାହାନ୍ତି ଆମମାନଙ୍କ ଅସ୍ତ୍ରଶସ୍ତ୍ର ସବୁ ଶାରୀରିକ ନୁହେଁ ଆତ୍ମିକ। ହାଲେଲୁୟା, ସେ ଦୁଇଟା ଖଣ୍ଡା ହଉଛି, ଗୋଟେ ହଉଛି ପରମେଶ୍ୱରଙ୍କ ବାକ୍ୟ ଆଉ ହଉଛି ପ୍ରାର୍ଥନାର ଶକ୍ତି। ହାଲେଲୁୟା, ସୋର୍ଡ ଅଫ୍ ଦ ସ୍ପିରିଟ୍ ଆଣ୍ଡ ସୋର୍ଡ ଅଫ୍ ଦ ୱାର୍ଡ, ବାକ୍ୟ ରୂପୀ ଖଡ୍ଗ ଏବଂ ଆତ୍ମା ରୂପୀ ଖଡ୍ଗ, ଜୟପିସି ପୁସ୍ତକ 6 ଲେଖା ହେଇଛି। ବର୍ତ୍ତମାନ ସମୟ ସେ ଖଣ୍ଡା ଗୋଟେଇବାର ସମୟ, କାରଣ ଆମମାନଙ୍କର ଯୁଦ୍ଧ ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ, ଅନ୍ଧକାର ଶକ୍ତି ବିରୁଦ୍ଧରେ, ମନୁଷ୍ୟମାନଙ୍କ ବିରୁଦ୍ଧରେ ନୁହେଁ। ଯେ ତୁମର ଶରୀରକୁ ବିନାଶ କରୁଥିବ ଭୟ କର ନାହିଁ, ଯେ ଶରୀରକୁ ବଦ୍ଧ କରୁଥିବ ଭୟ କର ନାହିଁ, ମୋର ଆତ୍ମାକୁ ଯେଉଁ ଅଗ୍ନିରେ ପକେଇବେ ଭୟ କର। ଏ ଦୁଇଟା ସୋର୍ଡରୁ ଗୋଟେ ସୋର୍ଡ ହେଉଛି ବାକ୍ୟ, ଯାହା ଆମର ଖ୍ରୀଷ୍ଟୀୟ କ୍ୟାରେକ୍ଟରକୁ ତିଆରି କରିବ। ଆଜି ଯୁବା ଯୁବତୀ ହୁଅନ୍ତୁ, ବାପା ମା ହୁଅନ୍ତୁ, ସେମାନେ କ୍ଲବରେ, ହାଟରେ, ପାନ ଦୋକାନରେ, ମଦ ଦୋକାନରେ, ଅଶୁଚି ଜାଗତରେ, ଫିଲ୍ମ ହଲ୍ରେ ଯଦି ଦେଖାଯାଉ ତୁମେ ତୁମର କ୍ୟାରେକ୍ଟର ନାହିଁ, ତୁ ନା କଣ ମନ ଜନ, ଏଠି କଣ କରୁଛୁ ପାନ ଦୋକାନରେ ସିଗରେଟ ଟାଣି ଆସିଛି, କ୍ୟାରେକ୍ଟର ନାହିଁ, ତା ନା ଯାହା ଆସିଛି ସେ ନୁହେଁ, କାରଣ ସେ ଖଡ୍ଗ ନାହିଁ ତା ପାଖରେ ନିଜକୁ ତିଆରି କରିବା ପାଇଁ। ଏ ଖଡ୍ଗ ହଉଛି ନିଜ ତିଆରି କରିବା ପାଇଁ, ତାର ଦ୍ରାକ୍ଷାରତା ନାହିଁ, ତାର ଡିମିରି ଗଛ ତଳେ ସେ ବସେନି, ସେ ଆଉ କୋଉଠି ବସେ, ଖଟି ତଳରେ ବସେ। ଜଗତ ଆମମାନଙ୍କ ଅସମୟରେ ଆମ ଜୀବନରେ ଫଳ ଦେଖିବାକୁ ଆସିଛି, ତାର ନା ଆସିଛି ଅସମୟ, ଏ ସମୟରେ ଆମେ ଖ୍ରୀଷ୍ଟଙ୍କ ପରି ଆଚରଣ କରିବା। କ୍ୟାରେକ୍ଟର ବିଲ୍ଡିଂ ୱାର୍ଡ ଅଫ୍ ଗଡ୍, ଜଗତର ଜ୍ଞାନ ପ୍ରଭୁ ମାଗୁନାହାନ୍ତି, ତାଙ୍କର ଜ୍ଞାନ ଦେବାକୁ ଆସିଛନ୍ତି। ସେଥିପାଇଁ ସେ କହିଲେ ସମସ୍ତ ସନ୍ତାନ ତାଙ୍କର ଜ୍ଞାନରେ କାର୍ଯ୍ୟ କରିବେ, ବୁଦ୍ଧିରେ କାର୍ଯ୍ୟ କରିବେ। ମାଥିଉ 7:35 ଆପଣ ପଢ଼ିଲେ, ଲୁକ 7:35, ଯୋଉ ଖଡ୍ଗ କି ବିନାଶ କରେନି, ନିର୍ମାଣ କରେ, ଧ୍ୱଂସ କରେନି କିନ୍ତୁ ରକ୍ଷା କରେ, ଚରିତ୍ର ତିଆରି କରେ। ଗୋଟେ ଯୁବକ ପ୍ରଭୁଙ୍କର ପିଲାର, ପୁଅର, ପ୍ରଭୁଙ୍କ ଝିଅର, ଗୋଟେ ଖ୍ରୀଷ୍ଟୀୟ ଭାଇ ଭଉଣୀର
তার আচরণ, তার কার্যকলাপ তৈরি হব, প্রকাশিত হব অসময়ে, সে অসময়ে ফল উৎপন্ন করিব। যে সময় কি সব গছ শুকি যাব সেতু প্রভুঙ্কর মণ্ডলী প্রস্ফুটিত হব, যীশু প্রকাশিত হবে, তাঁর গুণ, তাঁর চরিত্র, তাঁর উত্তমতা মন্দ সময়ে মধ্যে সে প্রকার দেখা যাব। ইয়ে হচ্ছে সময় যে সময় আমি ভিতর বিষয় তৈরি করা, টু লুক ইনওয়ার্ড টু পজেস পাওয়ার অফ গড, পরমেশ্বর শক্তি কু ধারণ করা, যে শক্তি আমি ক্ষমা দিয়ে পারি পারিবুনি, যে শক্তি আমি প্রেম করে পারি ঘৃণা করবুনি, যে শক্তি আমি সহ্য করবু খ্রিস্টঙ্ক পরি রহিবার শক্তি, খ্রিস্টঙ্ক পরি আচরণ করিবার শক্তি, খ্রিস্টঙ্ক পরি ব্যবহার করিবার শক্তি, ইনুয়ে যে বিনাশ করিব ধ্বংস করিব, লোকমানে লাঠি ঠেঙ্গা ছুরি সব ধরিকি আসিলে যীশুঙ্কু গেতসেমানি বগিচারে মারিবা পাই, প্রভু কহিলে মুই যেতবেলে তোমার ভিতরে থিলি তুমি কোঠি থিল সেতবেলে তোমাকে কিছু কলনি, কিন্তু বর্তমান অন্ধকার কর্তা আপন সেতিপাইঁ তুমি আসছ, মারি আসিলে প্রভুকে বাঁধিলে, আজ খন্ডা বিষয়ে প্রভু কহিলে সিমন আর শিষ্য মানে কহিলে আমার দুইটা খন্ডা আছে বলে, সেতবে মিল্খার কান কাটি পকাইলে সিমন, প্রভু কহিল তোমার খন্ডা তোমার খাপরে থাকু, তু মো খন্ডা কাম দেবনি, এবার মো খন্ডা কাম দেব, খন্ডার কটা যাবনি যোড়া যাব, চোর শত্রু শয়তান তার খড়গ বিনাশকর খড়গরে সে পৃথিবী খন্ড খন্ডিয়া গছ করিয়া চায়, জাতি জাতি খন্ড খন্ড করিয়া চায়, ভাই ভাই কু হত্যা করিয়া চায়, কিন্তু প্রভু কে আসি অছি যে সে প্রচুর জীবন পাতি, সে পিতা সহ একটি হতি, মোর খড়গ মিলন খড়গ, নির্মাণ খড়গ, রক্ষা করিবার খড়গ, প্রেমর খড়গ, ভাতৃ প্রেমর খড়গ, হালেলুয়া হালেলুয়া, সুসমাচার খড়গ, যা প্রচারে লোক মানে পরস্পর কু ঘৃণা করিবে নি, পরস্পর কু ক্ষমা করিবে, প্রেম করিবে, স্নেহ করিবে, সাহায্য করিবে, যে খড়গ দ্বারা শান্তি স্থাপন হব, যে খড়গ যুদ্ধ কু বন্ধ করে, কিন্তু বাহার কাম করিয়া পূর্ব প্রভু এক মণ্ডলী ভিতরে আম হৃদয় ভিতরে আমার ক্যারেক্টর কু তৈরি করছেন, যেপরি আমি প্রথমে ক্যারেক্টর তৈরি হব তারপরে শক্তি দিয়া হব, যদি ক্যারেক্টর নাহি ক্যাপাবিলিটি নাহি, যদি চরিত্র নাহি শক্তি নাহি, সেই যুবা মানে শক্তিহীন, যুবতী মানে শক্তিহীন, আত্মিক যুব মানে সেমানে ইউজলেস, বেকার, প্রভুঙ্ক পাই সে ঠিয়া হইপারন্তনি, সে শক্তি নাই, কারণ সে ক্যারেক্টর নাই, যেহেতু ক্যারেক্টর নাই বাপা মা কাঁদন্তি, পিলাকে পড়াইলি পড়াইলি কিন্তু তার জীবনে চরিত্র নাই, জবাব দেউছি কেমতি, কথা কুছি কেমতি, তার জীবনে খ্রিস্ট প্রকাশ দেউনাহান্তি, প্রভু নাহান্তি, সেথিপাইঁ সেমানে অসময়কু আসিবে, যে সময় সেমানে ডরিবে ভয় করিবে, প্রভুঙ্কু অস্বীকার মধ্যে করিদেবে, যে কন্যা হোক পছে যুবা হোক যুবতী হোক তাঁর লাইফ স্টাইল এমতি হয়ে যাব, লোকমানে স্বর্গর পরমেশ্বর দেখিবা কইবে এ মোর পিলা ভাই দেখা যাউনি, যেতবে দুঃখ সময় আসে মানুষ বিবেচনা করু, কারণ বর্তমান ফল ধারণ করিবা সময়, ভাল সময় তো সমস্ত ভাল দিকে, কিন্তু মন্দ সময়ে প্রভু অপেক্ষা করিবে, সে গোটে অফিসর স্টাফ কু দেখিবে, গোটে বিজনেসম্যান কু দেখিবে, গোটে ঘরর ঘর কোণে কাম করতে গোটে মা কু দেখিবে, তো জীবনে ফল নাই তো সুখী যুব, সবুলে সুলসুলিয়া পবন আসেনি, প্রবল বাত্যা পরিকা পবন আসে, আর সে বৃক্ষ শক্তিশালী বলে জানি মায়া চড়ি সেটি যাই বসা করে, যে পর্যন্ত লোকমানে তোমাকে পরীক্ষিত হয় কি সিদ্ধ বলে দেখি না, তুমি ঈশ্বর লোক বলছ তোমাকে তোমার পাখ আসিবে, তোমার সিদ্ধ হওয়ার সময় আর প্রত্যেক বিষয় অগ্নি দ্বারা সিদ্ধ হবে, অগ্নি হচ্ছে তাড়না, প্রথম জন এক সাথ লেখা যায় তোমার বিশ্বাস অগ্নি দ্বারা পরীক্ষিত হব, ইউ মাস্ট বি টেস্টেড বাই ফায়ার, এবার তার সময় হচ্ছে
କେତେବେଳେ ବାଇବେଲ ପଢ଼ିଥିଲି ମତେ ଆମେ ଆଜ୍ଞା ବାଳକ ପଢ଼ିବେ ନା ଆଉ ଗୋଟେ ସମୟ ଆସ ତୁମେ କାନ୍ଦିବ କାରଣ ତୁମେ ବାଇବେଲ ଚାପ୍ଟର ସବୁ ଜାଣୁନି ଆଉ ତୁମେ ଧୋକା ଖାଇବ ଆଉ ତୁମେ ଏମିତି ଏମିତି ମିଷ୍ଟେକ୍ କରିବ ଯାହା ପାଇଁ ତୁମେ ପଛରେ କହିବ ଯଦି ଜାଣିଥାନ୍ତି ସେ କରିନଥାନ୍ତି ଏବେ ଏବେ ମଧ୍ୟ ଆମେ ବାଇବେଲ ପଢୁ ପଢୁ କାଦା ଲାଗେ ଯେ ପ୍ରଭୁ ଆଗରୁ କାହିଁ ଜାଣିଲିନି ମୁଁ ଏତେ ଭୁଲ କରିଛି ସେ ଭୁଲ ହେବାର କାରଣ ଅଛି ମୁଁ ନିଜେ ମୋର ଡିମିରି ଗଛ ତଳେ ମୋ ଦ୍ରାକ୍ଷାଲତା ତଳେ ମୁଁ ବସିଲିନି ମୁଁ ଟାଇମ୍ ଦେଲିନି ମୁଁ ଟାଇମ୍ ଦେଲିନି ମୋର ମୁଁ ଏତେ ବିଜି ଲୋକ ମୁଁ ଏତେ ବିଜି ଯେ ମୋ ପ୍ରଭୁଙ୍କ ପାଇଁ ମୋତେ ମୋ ଟାଇମ୍ ନାହିଁ ଆଉ ସେଥିପାଇଁ ମୋ ଲାଇଫ ଗୋଟେ ସରଫୁଲ ଲାଇଫ ହେଇଗଲା ସହଜରେ ଚୋର ଚୋରି ହେଇଯିବ ପକେଟ ପଛଆଡେ ପର୍ସ ରଖିକି ଆପଣ ଯାଆନ୍ତୁ ଗୋଟେ ଗୋଟେ ଜାଗା ଅଛି ସେ ଜାଗା ଗୁଡାକ ବସ୍ ରହିଲା ବେଳକୁ ପକେଟ ପର୍ସ ନଥିବ ମୋର ବାପା ଆଉ ମୁଁ ଥରେ ସାନ ବେଳେ ଯାଇଥିଲୁ ବସ୍ରୁ ବାପା ଓହ୍ଲଉଛନ୍ତି ପଛରେ ପର୍ସ ରଖିଥିଲେ ମା କହିଲେ ପଛଆଡେ ରଖନି ଆ କିଛି ହବନି ଆଉ ଗହଳି ଭିତରେ ଜଣେ ଧକା ମରି ପଳେଇଲେ ଖାମଖିଆଲ ଜୀବନରେ ମଣିଷ ପରିତ୍ରାଣକୁ ବି ହରେଇବ ସେଥିପାଇଁ ମା ମାନେ ଚାଉଳକୁ ନିଅନ୍ତି ଆଉ ବାଛୁଣନ୍ତି ଚାଉଳ ଗୋଟେ କୋଣକୁ ଆସିଯାଏ ଡାଲାର ସେ କୁଲାର ବାଛୁଡ଼ିଲା ପରେ ଯଦି ପ୍ରଭୁ କୁହନ୍ତି ଆମେ ମଣ୍ଡଳୀକୁ ବାଛୁଡ଼ିବା ତୁମ ଜୀବନକୁ ବାଛୁଡ଼ିବା ବହୁତ କିଛି ବିଷୟ ତୁମ ଜୀବନରେ ଅଛି ଗୋଡ଼ି ଅଛି କୁଟା ଅଛି ଏସବୁକୁ ଆମେ କାଢ଼ିବା ତେବେ ସେମିତି ସ୍ୱର୍ଗ ପଳେଇବନି ଆମେ ଭାବୁ ଯେ ଆ ମଉସା ମରିଗଲେ ଆଉ ବର୍ତ୍ତମାନ ସେ ସ୍ୱର୍ଗରେ ଥିବେ ଜମା ମିଛ ତାଙ୍କ ନାମ ଯିଏ ନୋ ବାଇବେଲ ଲେଖାଇଛି ତିମୋଥି ପୁସ୍ତକରେ ସେ ଅଧର୍ମରୁ ଦୂରରୁ ମନ୍ଦରୁ ଦୂରରୁ କେତେ ଥର ପ୍ରଭୁ ପରିଷ୍କାର କରିବେ ଏବେ ଲେଖାଯାଏ ତାଙ୍କର ବାକ୍ୟ ରୂପାତୁଲ୍ୟ ସାତ ଥର ଉନ୍ନାଇରେ ପରୀକ୍ଷିତ ଉନ୍ନାଇ ହେଉଛି ନିଆର ଜାଗା ଦୁଃଖ ଭିତରେ ପ୍ରଭୁ ପରିଷ୍କାର କରିବାକୁ ଚାହାନ୍ତି ଆମର ଲୁହରେ ଆମେ ଅନୁତାପ ରହିଲେ ଆମେ ପରିଷ୍କୃତ ହୋଇଥାଉ ପ୍ରଭୁ ଆମକୁ ଅନୁତାପ କରିବାକୁ ନେଇ ଆସନ୍ତି ଦୁଃଖ ନହେଲେ ମଣିଷ ରିଫାଇନିଂ ହବନି କାରଣ ସେଟା ହଉଛି ରିଫାଇନିଂ ଫାୟାର ପରିଷ୍କୃତ କରିବା ଅଗ୍ନି ଯିଶା 4:3 ଲେଖା ହେଇଛି ପରିଷ୍କୃତ ପରିଷ୍କାର ଅଗ୍ନି ସେ ପରିଷ୍କାର କରିବେ ଏତେ ସହଜରେ ସେ ତାଙ୍କର ପବିତ୍ର ସ୍ଥାନକୁ ନେବେନି ଚୋର କହିଲା ପ୍ରଭୁ ମତେ ତମ ପିତାଙ୍କ ରାଜ୍ୟକୁ ନେଇଯାଅ ପ୍ରଭୁ ସୀତା ସ୍ୱର୍ଗରେ ବସେଇ ଦେଲେନି ସେ ପାର ଦେଶରେ ରଖିଲେ ଫାର୍ଷ୍ଟ ଭିଜିବଲ୍ ଲେଭେଲ ସେ ନେଇଗଲେନି ସେ ଜାଗାକୁ ଜଣେ ଗ୍ଲୋରିରେ ପରମେଶ୍ୱରଙ୍କର ମହାନ ପବିତ୍ର ପ୍ରେରିତମାନେ ଅଛନ୍ତି ସାଧୁମାନେ ଅଛନ୍ତି ସେଥିପାଇଁ ଗୋଟେ ସମୟ ଆସୁଛି ଆମେ ଆହୁରି ଡିପର ଲେବୁଲକୁ ଯିବା ଗଭୀରତାକୁ ଯିବା ଆମ ଲାଇଫକୁ ଆହୁରି ଅଧିକ ନବା ପରମେଶ୍ୱରଙ୍କ ସାନ୍ନିଧ୍ୟ ଭିତରକୁ ଯୋଉଟା ଆମେ କରିନୁ ଆମ ଜୀବନରେ ମୁଁ ନିଜ ଜୀବନକୁ ଚିନ୍ତା କରୁଛି ମୋ ଯୌବନ କାଳ ଯୋଉଟା କରିନି ମୋତେ ପ୍ରଭୁ କହୁଛନ୍ତି ତୋ ପାଖରେ କମ୍ ସମୟ ଅଛି ଜାଣିଯା ଆମେ ଏମିତି ନିଜ ପ୍ରଚାର କରୁଛୁ ବୋଲି ଆମେ ସବୁ ଜାଣିଛୁ କିଛି ଜାଣୁ କିନ୍ତୁ ଗୋଟେ ଗୋଟେ ସମୟ ଆସେ ଆବଦ୍ଧ ସମୟ ଡିଫିକଲ୍ଟ ଟାଇମ୍ ଆପଣ ଯଦି ଚର୍ଚ୍ଚକୁ ଯାଉଛୁ ତାଲା ପଡିବ ବାଗୁରୁ କହିଦେଉଛି ଆପଣଙ୍କୁ ଆପଣ ଯାଇପାରିବେନି ଚ୍ୟାଲେଞ୍ଜ କରନ୍ତୁ ଓ ମୁଁ ଚର୍ଚ୍ଚ ଅଟକେଇ ଦେବି କରିପାରିବିନି ଟାଇମ୍ ଇଜ୍ କମିଂ ଡେଞ୍ଜରସ୍ ପେରିଲିୟସ୍ ଟାଇମ୍ ଶତ୍ରୁ ତାର କାମ କରିବ ଚର୍ଚ୍ଚ ହଉଛୁ ଆମେ ମୋ ଭିତରେ ଯଦି ମୋ ପ୍ରଭୁ ବୋଲି କହି ସାନ୍ନିଧ୍ୟ ପାଉନି ତାହେଲେ ମୋର ଶୁଖିଲା କାଠ ମୋ ଭିତରେ ମୋ ପରମେଶ୍ୱରଙ୍କ ସାନ୍ନିଧ୍ୟ ପାଇବି ମୋ ପରିବାର ସହିତ ମୋ ପ୍ରାର୍ଥନାରେ ବସିବି ଆଉ ଏଇସବୁ ଆମ ଭଲ ପାଇଁ କାରଣ ପ୍ରଭୁ ଆମ ପାଖକୁ ଆସୁଛନ୍ତି ଯେତେ ଦ୍ୱାର ବନ୍ଦ ହେଲେ ମଧ୍ୟ ମନେ ରଖନ୍ତୁ ଉଦାହରଣ ବାଇବେଲ ଅଛି ମାଥ୍ୟୁ 9 ଆଉ ଲୋକ ପୁସ୍ତକରେ ମାର୍କ ପୁସ୍ତକ ଲେଖାଇଛି 2 କାନ୍ଥ ପଟେଇକି ସେମାନେ ଗୋଟେ ଲୋକକୁ ଆଣିଲେ ଯୀଶୁଙ୍କ ସାମ୍ନାକୁ ପ୍ରଭୁ ଆମକୁ ଜ୍ଞାନ ଦେବେ କୋଉ ପ୍ରକାର ଭାବରେ ତୁମ ସହିତ ରହିବ ଯେତେ ବାଧା ଆସିଲେ ମଧ୍ୟ ସେ ବାଟ କରିଦେବେ ପ୍ରଥମ କଥା ଆର୍ ୟୁ ସିରିୟସ୍ ୱିଥ୍ ଗଡ୍ ତୁମେ ପ୍ରଭୁରେ ସିରିୟସ୍ ଅଛ ତ ସିରିୟସ୍ ହେଇଯାଅ ତୁମ ପାଳକ ତୁମକୁ ବଞ୍ଚେଇବେ ତୁମକୁ କେହି ବଞ୍ଚେଇ ପାରିବେନି ତୁମେ ଗୋଟେ ପାଳକ ପରି ଜୀବନ କାଟିବାକୁ ପଡିବ ତୁମ ପରିବାରକୁ ତୁମକୁ ବଞ୍ଚେଇବାର ସମୟ କିଏ କିଏ କହନ୍ତି ବାପା ତ 12 ବେଳକୁ ଆସୁଛନ୍ତି ଆମକୁ କିଏ ବାଇବେଲ କହିବ ଆମର ଇଭିନିଂ ପ୍ରେୟାର ନାହିଁ ସକାଳ ପ୍ରାର୍ଥନା ନାହିଁ ଯିଏ କାମ କରୁଛନ୍ତି ଏଇଟା ହଉଛି ଷ୍ଟୋରି ବିଶ୍ୱାସୀର ଗୋଟେ ଫୋର୍ସ ସବୁବେଳେ ପଠାଉଛନ୍ତି ସେଇ COVID-19 ଭଳିଆ ନାନା ପ୍ରକାର ଭାବରେ ପ୍ରଭୁ ଧକ୍କା ମାରୁଛନ୍ତି ଶିଖିଯା ବୁଝିଯା
କ୍ଷେତ୍ର କୁ ଚାଲି ଆସ, ତୋର ଗଛ ତଳକୁ ଚାଲି ଆସ, ତତେ କେହି ଭୟ ଦେଖିବନି ଯଦି ତୁ ମୋ ସାଙ୍ଗରେ ରହିବ। ସ୍ପିରିଟ ଅଫ ଫିୟର ଆତ୍ମା ଗ୍ରାସ କରିବା ହେଉଛି ପୃଥିବୀକୁ, ପ୍ରତ୍ୟେକଟି ବିଷୟରେ ମଣିଷ ଭୟ କରିବ। କଣ ଦରକାର? ଆମେ ଚର୍ଚ୍ଚକୁ ବନ୍ଦ କରିକି ଅନଲାଇନ୍ ମିଟିଂ କରିବୁ, କାରଣ ହେଉଛି ଇନୋସେଣ୍ଟ ଲୋକ ଗୁଡାକ ମାଡ଼ ଖାଇବେ ମୂର୍ଖତା ପାଇଁ। ଗୋଟେ ସମୟ ଆସିବ, ଏ ଅନଲାଇନ୍ ମଧ୍ୟ ହବ କି ନାହିଁ ଆମେ କହିପାରିବୁନି। ସବୁ ମନିଟର କରାହବ, ସବୁ ଜିନିଷ ଯୋଉ ଯୋଉ ଜାଗାରେ ପ୍ରଭୁଙ୍କର ବାକ୍ୟ ପ୍ରଚାର ହେଉଛି ସବୁ ମନିଟରିଂ ହବ। ଆମ ପୁସ୍ତକ 8:8 ଲେଖା ହେଇଛି, 12-14 ଲେଖା ହେଇଛି, ଦୁର୍ଭିକ୍ଷ ହବ, ଚେଷ୍ଟା କଲେ ମଧ୍ୟ ମେସେଜ ପାଇବେନି ଆପଣ, ସବୁ ଡିସକନେକ୍ଟ କରାହବ। ପ୍ରତ୍ୟେକ ୟୁଟ୍ୟୁବ ହଉ, ଯାହା ହଉ, ହ୍ୱାଟ୍ସଆପ୍ ହଉ, ସବୁ ବିଷୟରେ ଆପଣ ବାଧା ଦେଖିବେ, ସବୁ ମନିଟରିଂ ହବ। କେମିତି ଏମାନଙ୍କୁ ପାଖକୁ ମେସେଜ ନ ପହଞ୍ଚୁ? ଏତେ ସୁନ୍ଦର ଆମେ ଖୋଲି ଦଉଛୁ ୟୁଟ୍ୟୁବକୁ, ହ୍ୱାଟ୍ସଆପ୍କୁ ଖୋଲି ଦଉଛୁ, ସବୁ ମେସେଜ ପାଇଯାଉଛୁ ଆରାମରେ ଫେସବୁକ୍ରେ, ଆଉ ଆଗକୁ ହବ କି ନାହିଁ ଆମେ କହିପାରୁନି, ସବୁ ବନ୍ଦ ହେଇଯିବ। ବାଇବେଲ ପ୍ରିଣ୍ଟିଂ ବାଇବେଲ ଘରକୁ ଆସିବନି, ଆଉ ପୁରୁଣା ବାଇବେଲ ଖୋଜିବେ, ଟ୍ରଙ୍କ ତଳେ କୋଉଠି ରଖିଥିଲେ, ଚିରି ଯାଇଛି 5 ପେଜ, ଆଉ ନୂଆ ବାଇବେଲ କିଣିପାରିବେନି। ଆର୍ ୟୁ ରେଡି ଫର ଦାଟ୍? 70 ବା 240 300 ଯୋଉ ବାଇବେଲ ମିଳିଯାଉଥିଲା ଆଉ ମିଳିବନି। ଆଉ ଏଇଟା ଭଲ ପାଇଁ ମନେ ରଖନ୍ତୁ, କାହିଁକି ନା ଲୋକମାନେ ଖାମଖିଆଲ ଜୀବନ କରୁଛନ୍ତି। ଆମର ଜଗତର ପ୍ରପର୍ଟି ପାଇଁ ଏତେ ଇମ୍ପୋର୍ଟାଣ୍ଟ ଆମେ ସମୟ ଦଉଛୁ, କିନ୍ତୁ ହେଭେନଲି ପ୍ରପର୍ଟି ବା ଅମର ଅନନ୍ତ କାଳର ସମ୍ପତ୍ତିକୁ ଆମେ ଧ୍ୟାନ ଦେଇନୁ। ଆଉ ଆମକୁ ପ୍ରଭୁ ବାଧ୍ୟ କରୁଛନ୍ତି ଅନନ୍ତ କାଳ ସମ୍ପତ୍ତିକୁ ଆମେ ରଖିବା ପାଇଁ, କାରଣ ସେଇଟା ହିଁ ଆମକୁ ଅନନ୍ତ କାଳ ସ୍ୱର୍ଗ ରଖିବ। ତା ଆମର ବିଶ୍ୱାସ ଅଛି, ଗୋଟେ ପରୀକ୍ଷିତ ବିଶ୍ୱାସ, ପରୀକ୍ଷିତ ବିଶ୍ୱାସ। ପ୍ରଭୁ ବର୍ତ୍ତମାନ ଆମକୁ ଆତ୍ମିକ ଜୀବନରେ ଷ୍ଟ୍ରଙ୍ଗ କରିବେ ଏଇ ଡିଫିକଲ୍ଟ ଟାଇମ୍ରେ, ଯାହାଫଳରେ ଯେତେବେଳେ ଉତ୍ତମ ସମୟ ଆସିବ ସେତେବେଳେ ଆମେ ସେଠି ବ୍ୟବହାର ହେଇପାରିବ। ପ୍ରଭୁଙ୍କର ମନର କଥା ଏଇଟା, ସେ କୁହନ୍ତି ତୁମର କ୍ୟାରେକ୍ଟରକୁ, ତୁମର ପ୍ରତ୍ୟେକଟି ବିଷୟକୁ ମୁଁ ବର୍ତ୍ତମାନ ମନ୍ଦ ସମୟରେ, ଖରାପ ସମୟରେ, ଦୁଃଖ ସମୟରେ ମୁଁ ଷ୍ଟ୍ରଙ୍ଗ କରିବି, ଆଉ ଯେତେବେଳେ ଉତ୍ତମ ସମୟ ଆସିବ ମୁଁ ତୁମକୁ ଠିଆ କରିବି। କିନ୍ତୁ ଯିଏ ବିରକ୍ତ ହେଇକି ଦୌଡ଼ି ପଳେଇବ ଅର୍ପା ଭଳିଆ, ଅର୍ପା ଓ ରୁତ୍ ବିଷୟରେ ଶୁଣିଛନ୍ତି, ଦୁଃଖ ସମୟ ଆସିଲା ଆଉ ଡିସିଜନ ମେକିଂ ଟାଇମ୍ ଆସିଲା, ଆଉ ଶାଶୁ ନିଜେ କହୁଛନ୍ତି ବହୁତ ଦୁଇ ଜଣଙ୍କୁ, ମୁଁ ବୃଦ୍ଧା ହେଲି, ମୁଁ ଆଉ ସନ୍ତାନ ଜାତ କରିପାରିବିନି, ତୁମେ ନିଜ ନିଜ ମନୋନୟନ କର, କଣ କରିବ ଡିସିଜନ ନିଅ। ଦୁଇଟି ବହୁ ଯାକ ମୟାବରୁ ଆସିଥିଲେ, ମୟାବ ଦେଶରୁ, ଏବଂ ଅର୍ପା ପରମେଶ୍ୱରଙ୍କ ଗୋଟେ ପରିବାର ଭିତରେ ରହିକି ମଧ୍ୟ ନୟମିର ପ୍ରଭୁକୁ ପ୍ରଭୁ କରିପାରିଲାନି। ସେଥିପାଇଁ ସେ ପୁଣି ସେଇ ଦେବତା ପଛକୁ ଦୌଡ଼ି ପଳେଇଲା, ମୟାବକୁ ଚାଲିଗଲା, ସେ ଶାଶୁକୁ ଗୋଟେ କିସି ଦେଇକି ମୟାବ ପାଖକୁ ପଳେଇଲା, ଆଉ ତାର ବଂଶରୁ ଗଲିଆତ ଜନ୍ମ ହେଲା। ଆମେ ଜାଣିଛୁ ଗଲିଆତ କୋଉଠୁ ଆସିଲା, ଶତ୍ରୁ ଏଇଠି ହେଲା ଇସ୍ରାଏଲ ବିରୁଦ୍ଧରେ। କିନ୍ତୁ ରୁତ୍ ସ୍ୱାମୀ ମରିଗଲେ ମଧ୍ୟ ବିଧବାର ସ୍ୱାମୀକୁ ଦେଖିପାରିଲା, ନୟମି ଗୋଟେ ବିଧବା, କିନ୍ତୁ ଯିଶା ପୁସ୍ତକ 54:4-5 ଲେଖା ହେଇଛି ବିଧବାର ସ୍ୱାମୀ ହେଉଛନ୍ତି ତାର ନିର୍ମାଣକର୍ତ୍ତା ପରମେଶ୍ୱର। ଆଉ ରୁତ୍ କହିଲା ମୋର ଶାଶୁ ଏତେ ଷ୍ଟ୍ରଙ୍ଗ କେମିତି, ଏତେ ଦୃଢ କେମିତି, ସେ ଆମକୁ ତଳି ଦେଇକି କହୁଛନ୍ତି ମୁଁ ବଞ୍ଚିବି, ଏକାକି ପୁଅଟା ମରିଯାଇଛି, ସ୍ୱାମୀ ବି ମରିଯାଇଛନ୍ତି, ଦୀପ ମରିଯାଇଛନ୍ତି, ସ୍ୱାମୀ ମରିଯାଇଛନ୍ତି, ଏକାକି ବିଧବା ବଞ୍ଚିବେ? ଆଉ କହୁଛନ୍ତି ତମେ ଦୁଇଟା ବୋହୂ ମଧ୍ୟ ପଳ, ଏ ବଳ କିଏ ଦଉଛନ୍ତି, କିଏ ତାଙ୍କର ସ୍ୱାମୀ, କିଏ ତାଙ୍କର ବଳ? ସେ ପ୍ରଭୁ ମୋର ପ୍ରଭୁ ହେବେ, ସେ ଈଶ୍ୱର ମୋର ଈଶ୍ୱର ହେବେ, ମୁଁ ତାଙ୍କ ପରିବଳବାନ ହେବି, ମୁଁ ମଧ୍ୟ ବିଧବା, ସେ ମଧ୍ୟ ବିଧବା, ମୁଁ ମଧ୍ୟ ତାଙ୍କ ପରିବଳବାନ ହେବାକୁ ଚାହେଁ। ଆଉ ରୁତ୍ ତାର ଗୋଟିଏ ବିଷୟରେ ଲକ୍ଷ୍ୟ ଥିଲା, ତାଙ୍କ ପ୍ରଭୁ ମୋର ପ୍ରଭୁ ହେବେ, ଆଉ ସେ ନୟମିର ପ୍ରଭୁଙ୍କୁ ଇସ୍ରାଏଲର ପରମେଶ୍ୱର ନିଜ ପରମେଶ୍ୱର କରିଦେଲେ, ଏବଂ ଦୁଃଖ ସମୟରେ ଯୋଉଟା ଉଚିତ ସେଟା କଲେ। ସେ ଜାଣିନଥିଲେ ଦିନେ ସଦୟ ହେବେ, ବୟାଜ ବିବାହ ହବ, ଏବଂ ତାଙ୍କର ବଂଶରୁ ଯୀଶୁ ଆସିବେ। ଏ ବର୍ତ୍ତମାନ ସମୟରେ ରାଇଟ ଡିସିଜନ, ରାଇଟ ଲିଭିଂ ଯେ ଜାଣିପାରିବ, ତା ବଂଶ ରହିବ ନହେଲେ ବିନଷ୍ଟ ହୋଇଯିବ।
ସବୁ ବଂଶରୁ ଯାଜକ ମାନେ ଜନ୍ମ ହେବେନି, ନୁହ ଡାକ୍ତର ଇଞ୍ଜିନିୟର ହେଇପାରନ୍ତି, ସାଇଣ୍ଟିଷ୍ଟ ହେଇପାରନ୍ତି, ମ୍ୟାନ୍ ଅଫ୍ ଗଡ୍ ନେଭର୍। ଯଦି ବାପା ମା ପ୍ରଭୁରେ ନାହାନ୍ତି, ପୁଅ କୁଆଡେ ପ୍ରଭୁଙ୍କର ହବ? ଚାନ୍ସ ନାହିଁ। କୁଆଡେ ଝିଅ ଦେବରା ପରି ଇନଷ୍ଟଲ୍ ପରି ହବ? ଚାନ୍ସ ନାହିଁ, କାରଣ ବାପା ମାଙ୍କୁ ଟାଇମ୍ ନାହିଁ ପ୍ରଭୁଙ୍କ ପାଇଁ। ପରମେଶ୍ୱରଙ୍କ ଲୋକର ଠିଆ ହେବାର ସମୟ ବର୍ତ୍ତମାନ। ପ୍ରଭୁ କହୁଥିଲେ ଜୋହନଙ୍କ ବିଷୟରେ, କାହାକୁ ଦେଖିବାକୁ ଯାଇଛ? ଗୋଟେ ବାଡ଼ିରେ ହଲୁଛି ଗୋଟେ ଗଛ, ଗୋଟେ ଗଛଟା ହଲୁଛି ପବନରେ, କିନ୍ତୁ ପବନରେ ହଲୁଥିବା ଗଛ ଭିତରୁ, ପାପାଇରସ୍ ଗଛ ଭିତରୁ ପରମେଶ୍ୱରଙ୍କର ବାକ୍ୟ ଲେଖିବା ପୁସ୍ତକ ତିଆରି ହବ। ଦୁଃଖ କଷ୍ଟ ପଙ୍କ ଭିତରେ ପ୍ରଭୁଙ୍କର ପରିବାର ଭିତରେ ପ୍ରଭୁ ପିଲାମାନଙ୍କୁ ଖେଳନ୍ତି। କ୍ୟାରେକ୍ଟର ଥିଲେ, ଆଉ କ୍ୟାରେକ୍ଟର ତିଆରି ହୁଏ କ୍ଲେଶ ଭିତରୁ। ଯନ୍ତ୍ରଣା କପଡ଼କୁ ଆଣନ୍ତି, ଅଭାବ ଆଣନ୍ତି, କଷ୍ଟକୁ ଆଣନ୍ତି, ପରୀକ୍ଷା ଆଣନ୍ତି, ପୁଣି ପ୍ରଭୁଙ୍କ ଲୋକ ତିଆରି ହୁଏନି ବଡ଼ ଆରାମରେ ମଜାରେ ରାଜବାଟରେ ତିଆରି ହେଇଯାଏନି। ପ୍ରଭୁ ଦୁଃଖ ଭିତରେ ତାକୁ ନିଅନ୍ତି, କଷ୍ଟ ଭିତରେ ନିଅନ୍ତି, ପିଟନ୍ତି, ଛେଚନ୍ତି, ଛେଚାରଣ କରନ୍ତି, ତାକୁ ପ୍ରାର୍ଥନା କରିବା ଶିଖାନ୍ତି, ଆଣ୍ଠୁକୁ ଆସିବା ଶିଖାନ୍ତି। କାଳେ ପୃଥିବୀଟା ଜାଗତିକ ଲୋକମାନଙ୍କ ପାଇଁ ନୁହେଁ, ପରମେଶ୍ୱରଙ୍କ ଲୋକମାନଙ୍କ ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ, ଈଶ୍ୱରଙ୍କ ଲୋକମାନଙ୍କ ପାଇଁ। ଦୁଷ୍ଟ ପାଇଁ ପୃଥିବୀ ରଖାଏନି, ଯଦି ବି କିଛି କ୍ଷଣ କାଳ ପାଇଁ ସେ ଚିତ୍କାର କରେ, ଏଟା ମୋର ବୋଲି, ଇଣ୍ଡିଆ ମୋର, ଓଡ଼ିଶା ମୋର, ପୃଥିବୀ ମୋର, ଆମେରିକା ମୋର, ସେ ଚିତ୍କାର କରିପାରେ, କିନ୍ତୁ ଦୁଷ୍ଟ ପାଇଁ ପୃଥିବୀ ଦିଆହେଇନି। ହିତୋପଦେଶ 10:25 ଲେଖା ଯାଇଛି, ଗୋଟେ ଘୂର୍ଣ୍ଣିବାୟୁ ପରି ପରମେଶ୍ୱର ଆସିବେ ଏବଂ ଧକ୍କା ମାରିବେ, ଲେଖା ହେଇଛି, ଦୁଷ୍ଟ ଆଉ ନଥିବ। ବର୍ତ୍ତମାନ ସମୟ ହେଉଛି ପ୍ରତ୍ୟେକ ମନ୍ଦରୁ ପ୍ରଭୁଙ୍କ ପରିବାର ବାହାରି ଆସୁ। ସେ ପୁଅ ବାହାରି ଆସୁ ମନ୍ଦରୁ, ସେ ଝିଅ ବାହାରି ଆସୁ ମନ୍ଦରୁ, ସେ ବାପା ବାହାରି ଆସୁ ମନ୍ଦରୁ, ସେ ମା ବାହାରି ଆସୁ ମନ୍ଦରୁ, ଖରାପ ରିଲେସନ, ଖରାପ କାମ, ଖରାପ ଅଭ୍ୟାସ, ବାହାରି ଆସ, ପ୍ରଥମେ ମନ୍ଦରୁ ଆସ, ତାପରେ ତୁମେ ରକ୍ଷା ପାଇବ। ଆଜ୍ଞା ଅଭ୍ୟାସ ଅଛି ଟିକେ ଖାଇବେ ଖରାପ, ନୋ, ବନ୍ଦ କର, ଆଜିଠୁ ବନ୍ଦ କର ସେ ସବୁ ଖଟି ତଳ, ବନ୍ଦ କର ସେ ମନ୍ଦ ଗପ, ବାହାରି ଆସ ସେଠୁ। ନିଜର ଯୋଉଠି ବସିବା କଥା ସେ ଜାଗାକୁ ଯାଅ, ସେ ଡିମିରି ଗଛ ତଳକୁ ଯାଅ, ଯୋଉଟା ହଉଛି ଧ୍ୟାନର ସମୟ। ସେ ଗୋଟେ ମିନିଟିଆ ପ୍ରାର୍ଥନା କାମ ଦେବନି, ରାତି ଅଧରୁ ଉଠି କାନ୍ଦ, ସବୁ ପିଲା ନଷ୍ଟ ହେଇଯିବେ। ପ୍ରଭାତରୁ ଉଠ, 9 ପର୍ଯ୍ୟନ୍ତ ଶୋଉଛ, ଛୁଟି ଦିନ, ଅଫିସ ନାହିଁ, ଶୋଇପଡ଼ିବା 9 ପର୍ଯ୍ୟନ୍ତ, ତମର ବସ୍ତ୍ର କାଢିକି ନେଇଯିବ କିଏ? ସମୟ ଆସୁଛି ପ୍ରିୟ, ଆମେ ଯୋଉଟା କରିନୁ ଆମେ କରିବୁ। ଏବେ ଗୋଟେ ସିଭିଲିଆନ ଗୋଟେ ସୋଲଜର ବନିବା ଦରକାର। ଯୁବା ପିଲା ଯିଏ ଜାଣିଯିବ, ଯୁବତୀ ଯିଏ ଜାଣିଯିବ, ବାପା ମା ଜାଣିଯିବେ, ତା ପରିବାର ମଧ୍ୟରେ ପ୍ରଭୁ ପ୍ରକାଶ ପାଇବେ, ପ୍ରଭୁଙ୍କର ମହିମା ଦେଖାଯିବ। ଆମେ ବହୁତ କିଛି ଅଜାଣତରେ ନଷ୍ଟ କରିଛୁ, ହରେଇଛୁ, ଆଉ ଯେତିକି ସମୟ ଅଛି ବିବେଚନା କରିବା ସମୟ, ଯାହା ଆମେ ଯୁବା କାଳରେ କରିପାରୁନୁ ବାର୍ଦ୍ଧକ୍ୟ ସମୟରେ ମଧ୍ୟ କରିପାରିବା ଯଦି ପ୍ରଭୁରେ ରହିବା। ଅବ୍ରାହମଙ୍କର ବୟସ ଆଉ ଯୁବା ନଥିଲା, 70-75 ବର୍ଷର ଅବରାମଙ୍କ ପରମେଶ୍ୱର ଏକ ଇସହାକୁ, ଏକ ଜୋସେଫକୁ, ଏକ ବଂଶକୁ ନିର୍ମାଣ କରିବାକୁ ଶକ୍ତି ଦେଲେ। ଏ ଶେଷ ସମୟ ଗୌରବଯୁକ୍ତ ହବ। ଆମେ ତ ତାଡ଼ନା ବିଷୟରେ ଚିନ୍ତା କରୁଛୁ, କିନ୍ତୁ ତାଡ଼ନା ପରେ ଗୋଟେ ମହିମାର ବର୍ଷ ଆସୁଛି, ମହିମାର ସମୟ ଆସୁଛି, ଟାଇମ୍ ଅଫ୍ ଗ୍ଲୋରି, ପ୍ରଭୁଙ୍କର ମହିମାର ସମୟ। ଯିଏ ପ୍ରସ୍ତୁତ ଥିବ ସେ ମହିମାଟିଆ ହବ, ସମସ୍ତେ ଜୋସେଫ ହେଇପାରିବେନି। ସବୁ ଭାଇମାନେ ଯୋଶ ଭଳିଆ ନଥିଲେ, କଣ ଯୋଶଙ୍କର ପରମେଶ୍ୱର ସମ୍ପର୍କ ଥିଲା, ଅନ୍ୟ ଭାଇମାନଙ୍କର ସମ୍ପର୍କ ନଥିଲା, ଅନ୍ୟ ଭାଇଙ୍କର ମଜା କରିବାର ସମ୍ପର୍କ ଥିଲା, ସେମାନେ ସବୁ ଭିକାରୀ ହେଇଗଲେ, ହାତରେ କିଛି ରହିଲାନି, ଜଗତର ପକେଟର ପଇସା ନଥିଲା। ପ୍ରଭୁରେ ଆମେ ଭିକାରୀ ହେବାନି, ଆତ୍ମିକ ଜୀବନରେ ଆମେ ଯେ ଦରିଦ୍ର ହେଇଯିବା, ନଷ୍ଟ ହେଇଯିବା, କାରଣ ସେଇ ଜିନିଷ ଅନନ୍ତ କାଳ ସ୍ଥାୟୀ। ଆପଣ କହୁଛି ଆଉ ଡେରି କରନ୍ତୁନି ବାଇବେଲ ପଢିବାରେ, କାରଣ ପ୍ରଭୁଙ୍କର ବାକ୍ୟ ଆତ୍ମାରେ କହିଲା ବେଳକୁ ବାଇବେଲ ଖୋଲିପାରିବେନି, ବାଇବେଲ ପଢ଼ିନଥିବେ, କୋଉଠି ଲେଖା ହେଇଛି ଆପଣ ମୁଣ୍ଡ କାମ ଦେବନି, ଆପଣ ମିଖା ପଢ଼ିନଥିବେ ଜାଣିବେ କଣ ମିଖା ବିଷୟରେ, ଅବୋଧିଓ ପଢ଼ିନଥିବେ ଜାଣିବେ କଣ ଅବୋଧିଓ। ଆଉ ପରମେଶ୍ୱର ଆତ୍ମା ଏବେ ଗରିଷ୍ଠ କଥା କହିବେ, ଆଉ କାହାଣୀରେ କଥା କହିବେନି, ଯାହା ପ୍ରଭୁ କହିବେ ଭାବବାଣୀୟ କଥା କହିବେ। ଯୁଦ୍ଧ କରିବାକୁ ପ୍ରଭୁ ଆସିଛନ୍ତି ସତ, କିନ୍ତୁ ଶାରୀରିକ ଯୁଦ୍ଧ ନୁହେଁ, ଆତ୍ମିକ ଯୁଦ୍ଧ, ଅନ୍ଧକାର ସହିତ ଆଲୁଅର ଯୁଦ୍ଧ, ପବିତ୍ର ଆତ୍ମାଙ୍କର ଦୁଷ୍ଟାତ୍ମାଙ୍କ ସହିତ ଯୁଦ୍ଧ।
ତେବେ ଯୋହନ 18:38 ପ୍ରଭୁ କହିଲେ ମୋର ରାଜ୍ୟ ଏଇଟା ନୁହେଁ, ମୋ ରାଜ୍ୟ ଏଇଟା ନୁହେଁ। ପ୍ରଭୁଙ୍କ ରାଜ୍ୟ କୋଉଠି ଅଛି? ଯୋହନ 14:17 ଲେଖା ହେଇଛି। ଆସନ୍ତୁ ଖୋଲି ପଡ଼ିବା, ପରମେଶ୍ୱର ରାଜ୍ୟ କୋଉଠି ଅଛି? ରୋମୀ 14କୁ ଯିବା, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। କାରଣ କଣ ଖାଇବାନି? ନାହିଁ, ଖାଇବା ବଞ୍ଚିବା ପାଇଁ ଖାଦ୍ୟ ଦରକାର, ଅର୍ଥାତ୍ ଖାଇବା ପାଇଁ ଆମେ ବଞ୍ଚିବାନି। ସକାଳୁ ବାହାରିବା କୋଉଠି ଭଲ ଜିନିଷ ମିଳୁଛି ବୋଲି ଖୋଜି ବୁଲିବା ଦିନ ଯାକ, ନା ଯାଇପାରିବନି ବାହାରକୁ। ଖାଇ ଖାଇବା ପାଇଁ ଆମେ ଆସିନୁ, ପ୍ରଭୁଙ୍କୁ ପାଇନୁ, ଖାଲି ବଡ଼ ଲୋକ ହବାକୁ ପ୍ରଭୁଙ୍କୁ ପାଇନୁ। ପ୍ରଭୁ କଣ ପାଇଁ ପାଇଛୁ? ଭଲ ଜୀବନ କାଟିବା ପାଇଁ? ନୋ, ପ୍ରଭୁ ନ ପାଇ ମତେ ଲୋକମାନେ ଭଲ ପିଞ୍ଚନ୍ତି, ଭଲ ଖାଉଛନ୍ତି, ତୁମେ ଯାଇ ପ୍ରଭୁଙ୍କୁ ପାଇଛ। ଈଶ୍ୱରଙ୍କ ରାଜ୍ୟ କଣ? ଯୋଉଠି ଧାର୍ମିକତା ଅଛି। ଧାର୍ମିକତା ଦୁଇ ପ୍ରକାର, ଗୋଟେ ଯେଉଁଦୀ ମାନଙ୍କ ଧାର୍ମିକତା ଯାହାକି ଶାସ୍ତ୍ର ଅନୁସାରେ ବ୍ୟବସ୍ଥା ଯୋଗ୍ୟତ, କିନ୍ତୁ ପ୍ରଭୁଙ୍କ ଧାର୍ମିକତା ହଉଛି ବିଶ୍ୱାସଗତ। ରାଇଚିୟସନେସ୍ ବାଇ ଫେଥ୍ ଆଣ୍ଡ ରାଇଚିୟସନେସ୍ ବାଇ ଲ। ସେମାନେ ଲେଖାଇ ଯେଉଁଦୀମାନେ ବ୍ୟବସ୍ଥା ପାଳନ କରୁ କରୁ ଝୁଣ୍ଟିଲେ, ସେମାନେ ଯୋଉଠି ଝୁଣ୍ଟିଲେ ପ୍ରଭୁ ଆମକୁ ସେ ଠିଆ କଲେ ବିଶ୍ୱାସ ଦ୍ୱାରା। ଆମେ ବିଶ୍ୱାସ କରୁ ପ୍ରଭୁଙ୍କୁ ଏବଂ ତାଙ୍କ ଧାର୍ମିକତା ଆମେ ପାଇଛୁ, ଆଉ ଏଇଟାକୁ ମେଣ୍ଟେନ୍ କରିବାକୁ ଆମେ ଶିଖୁଛୁ। ଅଛି, ମୁଁ ଆଗରୁ ଯାହା ଥିଲେ ଏବେ ସା ନୁହେଁ, କାରଣ ମୁଁ ଏବେ ପାଇଛି, ଏବଂ ସେଇ ଧାର୍ମିକତାକୁ ଧରି ରଖିବା ବର୍ତ୍ତମାନ ସମୟ। ତୁମେ ଯାହା ପାଇଛ ଧରିକି ରଖ। ଧାର୍ମିକତା ହଉଛି ପ୍ରଭୁଙ୍କ ପଛରେ ଯିବା, ତାଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବା। ତାଙ୍କର ଇଚ୍ଛା ହଉଛି ରିଟେନ୍ ବିଲ୍, ଲିଖିତ ଇଚ୍ଛା ପତ୍ର, ଏପରି ନର ଲେଖା ହେଇଛି ଷୋହଳରେ ରିଟେନ୍ ବିଲ୍। ଏ ବାଇବେଲଟା ହଉଛି, ନ୍ୟୁ ଟେଷ୍ଟାମେଣ୍ଟ ହଉଛି ଗୋଟେ ଲିଖିତ ପତ୍ର। ଲୋକ ମରିବା ପୂର୍ବରୁ ଯେମିତି ଇଚ୍ଛା ପତ୍ର ଲେଖନ୍ତି, ନ୍ୟୁ ଟେଷ୍ଟାମେଣ୍ଟ ଟେଷ୍ଟାମେଣ୍ଟ ଟେଷ୍ଟାଟର ଜଣେ ଲେଖକ ବା ଇଚ୍ଛା ପତ୍ର ଲେଖିବା ଲୋକ ଇଚ୍ଛା ପତ୍ର ଲେଖିଛନ୍ତି, ତାଙ୍କୁ ପଢିବାକୁ ପଡିବ। ପିଲାମାନେ ଜାଣିବେ ଯେ ବାପା ମୋ ପାଇଁ କଣ ସମ୍ପତ୍ତି ଛାଡିକି ଯାଇଛନ୍ତି। ଆମକୁ ଧ୍ୟାନର ସହିତ ସେଥିପାଇଁ ନୂତନ ନିୟମ ପଢିବାକୁ ପଡୁଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ରିଟେନ୍ ୱିଲ୍କୁ କଣ ଲେଖିଛନ୍ତି? ସମ୍ପତ୍ତି ନେବାକୁ ତ ସବୁ ପିଲାମାନେ ପଳେଇ ଆସୁଛନ୍ତି, ବାପା ମାଙ୍କୁ ଅନେଇଛନ୍ତି, କେବେ ବାପା ମା ପରିଗଲେ ଆମେ ଭାଗ କରିଦେଉ ସମ୍ପତ୍ତି। ଅନେକ ଜାଗାରେ ଏମିତି ହେଇଛି, ବାବା ମରିନଥିବେ, ହସ୍ପିଟାଲରେ ପଡିଥିବେ, ପିଲାମାନଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହେଇଯିବ, ଭଉଣୀ କହିବ ମୁଁଟା ନେବି, ଭାଇ କହିବ ଏଟା ନେବି, ମରିବା ପୂର୍ବରୁ ସେମିତି ମରିଯିବେ, ଘର ଖଣ୍ଡ ଖଣ୍ଡ ହେଇଯିବ। କିନ୍ତୁ ପ୍ରଭୁ ୱିଲ୍ ଲେଖିଛନ୍ତି ଇଚ୍ଛା ପତ୍ର, ଯେତେବେଳେ ଆମେ ସ୍ୱର୍ଗର ଅଧିକାରୀ ହଉଛୁ, ପରମେଶ୍ୱରଙ୍କ ସନ୍ତାନର ଅଧିକାର ସବୁ ପାଉଛୁ, ତାକୁ ପଢିବାକୁ ପଡିବ ଇଚ୍ଛା ପତ୍ର। ସେଥିପାଇଁ ଯୀଶୁ ମରିଲେ, ଆଉ ତାକୁ ବଳବତ୍ତର କରିବା ପାଇଁ ପୁଣି ଜୀବିତ ହେଲେ, ନିଜେ ଲୋକ ଓକିଲ ହେଲେ, ମଧ୍ୟସ୍ଥି ହେଲେ। ଈଶ୍ୱରଙ୍କର ଧାର୍ମିକତା ଜୀବନ, ଲିଭିଂ ଇନ୍ ଦି ରାଇଚିୟସନେସ୍ ଅଫ୍ ଗଡ୍, ପ୍ରଭୁରେ ଜୀବନ, ଏଇଟା ହଉଛି ସ୍ୱର୍ଗ। ଏଠି ଅଛି ସ୍ୱର୍ଗର ଶାନ୍ତି, ସ୍ୱର୍ଗର ଶକ୍ତି, ସ୍ୱର୍ଗର ଉପସ୍ଥିତି, ସ୍ୱର୍ଗର ଆନନ୍ଦ, ସ୍ୱର୍ଗର ମହିମା, ସ୍ୱର୍ଗର ସାନ୍ନିଧ୍ୟତା, ଏଇଟା ଯୋଉଠି ସ୍ୱର୍ଗର ପରମେଶ୍ୱର ତୁମ ଜୀବନର ପ୍ରଭୁ ହେବେ। ତୁମ ଇଚ୍ଛା ନିଜ ତୁମର ପ୍ରଭୁ ହବନି, ତୁମ ନିଜର ଯୋଉଟା ତୁମେ ଭାବୁଛ ସେଇଟାକୁ ତୁମେ ସେ ପ୍ରକାର ଜୀବନ କାଟୁଛ, ସେଇଟା ତୁମ ପ୍ରଭୁ, କିନ୍ତୁ ସେ ତୁମର ଯୋଉଠି ତୁମ ପ୍ରଭୁ ତୁମର ପ୍ରଭୁତ୍ୱ ତାଙ୍କ ଦେଖେଇବେ, ତାଙ୍କର କିଙ୍ଗଡମ୍, ତାଙ୍କ ରାଜ୍ୟ ତୁମ ଭିତରେ କରିବେ। ସେ ତାଙ୍କ ରାଜ୍ୟ ତୁମ ଭିତରେ ହବ। ତାଙ୍କ ରାଜ୍ୟରେ କଣ ଅଛି? ଧାର୍ମିକତା ଅଛି, ଆଜ୍ଞାକାରିତା ଅଛି। ବର୍ତ୍ତମାନ ସମୟ ପ୍ରଭୁ ପୃଥିବୀ କଥା କହୁନାହାନ୍ତି, ପ୍ରଭୁ ତାଙ୍କ ସନ୍ତାନମାନଙ୍କ ସହ ଆଳାପ କରିବେ, ତାଙ୍କ ସନ୍ତାନଙ୍କୁ ନେବା ପାଇଁ ସେ ଆସୁଛନ୍ତି। ହାଲେଲୁୟା! ରାପ୍ଚର ପୃଥିବୀ ପାଇଁ ନୁହେଁ, ରାପ୍ଚର ମଣ୍ଡଳୀ ପାଇଁ। ସେଥିପାଇଁ ସେ ସତୀ କନ୍ୟା ଭଳି ଆମକୁ ପ୍ରସ୍ତୁତ କରୁଛନ୍ତି, କାରଣ ଆସିବା ଟାଇମ୍ ହେଇସାରିଛି। ଇଟ୍ସ ଅଲରେଡି କମିଂ ଆଉଟ୍ ଆଟ୍ ଦ ଥ୍ରେସହୋଲ୍ଡ ଅଫ୍ ହିଜ୍ ଟେମ୍ପଲ୍। ସେ ଆସିଗଲେଣି, ସମସ୍ତ ସମୟର କାଳର ସମୟର ସବୁ ବିଷୟର ଶେଷ ସମୟ ଉପସ୍ଥିତ ହୋଇ ଲେଖାଇଛି।
ସେଥିପାଇଁ ଯେତିକି ଧୋଇବା କଥା ଆମକୁ ଧୋଇଦେବେ, ଯେତିକି ପରିଷ୍କାର କଥା ଆପଣ ପରିଷ୍କାର କରିଦେବେ। ରେଷ୍ଟୁରାଣ୍ଟ ଯିବ ବୋଲି ତାପରେ ଆସିବା ବେଳକୁ ଜଳ ଝାଡୁ ମରା ହବ କି ନାହିଁ, ତା ପୂର୍ବରୁ ରେଡ୍ କାର୍ପେଟ ତା ପୂର୍ବରୁ ପଡ଼ିଯିବ। ସେଥିପାଇଁ ସେ ପୃଥିବୀ ସହିତ ତାଙ୍କର କିଛି ନାହିଁ, ସେ ତୁମ ସହିତ ତାଙ୍କର କାମ ଅଛି। ତୁମକୁ ଅନିନ୍ଦନୀୟ, ପରିଷ୍କୃତ, ପବିତ୍ର, ଗୌରବଯୁକ୍ତ, ଶୁଚିକୃତ କରି ଜୀବଦାୟକ ଚବି ସଂସାରରେ ପ୍ରଭୁ ନିଜ ପରମେଶ୍ୱର ସାମ୍ନାରେ ଠିଆ କରିବେ। ତୁମର କୌଣସି ମନ୍ଦ ଟିକେ ବି ଦେଖାଯିବ, ଖୁଣ ଦେଖାଯିବନି, ତୁମେ ଯେ ତାଙ୍କ ମୁଖକୁ ଅନେଇ ପାରିବ ପବିତ୍ରତାରେ। ନହେଲେ ଗୋଟେ ସ୍ପିରିଚୁଆଲ କ୍ଲବକୁ ଆମେ ଆସୁଛୁ, ଯଦି ଏତିକି ଆମେ ଜାଣିପାରୁନୁ ଆମେ କୋଉଠିକି ଯାଉଛୁ, ଗୋଟେ ସ୍ପିରିଚୁଆଲ କ୍ଲବ। ଅଫିସର୍ସ କ୍ଲବ ଅଛି, ବିଜନେସ୍ ପିପୁଲ୍ସ କ୍ଲବ ଅଛି, ଗୁଣ୍ଡାମାନଙ୍କ କ୍ଲବ ଅଛି, ମଣ୍ଡଳୀ ସ୍ଥାନ ନୁହେଁ, ମଣ୍ଡଳୀ ହଉଛି ମହିମାରେ ପୂର୍ଣ୍ଣ ହେବାର ସ୍ଥାନ। ପରମେଶ୍ୱର ଆସନ୍ତି ଆପଣ ପ୍ରତାପରେ ଆପଣ ଗୃହକୁ ପବିତ୍ର କରନ୍ତି। ପାଉଁଶ ଗଦାରେ ବସିଥିବା ଆଇବା ପାଖ ପରମେଶ୍ୱର ନିଜେ ଆସିଲେ ତାଙ୍କ ପ୍ରତାପ ଦେବାକୁ। ଘର ଭାଙ୍ଗିଗଲେ ମଧ୍ୟ ରିଲେସନ ଭାଙ୍ଗିଲାନି, ପରିବାର ମରିଗଲେ ମଧ୍ୟ ବିଶ୍ୱାସ ମଲାନି। ସେ ହେଉଛନ୍ତି ମଣ୍ଡଳୀର ଉଦାହରଣ। ତାଡ଼ନା ଯେତେ ଆସିବ ମହିମା ସେତେ ବଢ଼ିବ, ସମ୍ପର୍କ ନଷ୍ଟ ହବନି, ବାଡ଼ି ଖଣ୍ଡା ଛୁରୀ ହତ୍ୟା ବିଶ୍ୱାସକୁ ମାରିପାରିବନି, କାରଣ ତାହା ଈଶ୍ୱରଙ୍କର ଉପାଦାନ, ତାହା ସ୍ୱର୍ଗୀୟ, ତାହା ବିଶ୍ୱାସ ହେଉଛି ଆତ୍ମିକ। ସେଥିପାଇଁ ଆପଣଙ୍କର ବିଶ୍ୱାସକୁ ବଳବାନ କରିବା ପାଇଁ ପ୍ରଭୁ ଆମକୁ କଥା କହୁଛନ୍ତି, ପୃଥିବୀରୁ କାଢି ଦେଉଛନ୍ତି, ଗୋଟେ ସ୍ପିରିଚୁଆଲ ଅପରେସନ କରୁଛନ୍ତି ଆମର ହାର୍ଟରେ, ଆମକୁ ଅଲଗା କରୁଛନ୍ତି, ଯେମିତି ଆମକୁ ସ୍ପିରିଚୁଆଲ ଆଟାକ୍ ହବନି। ସେଥିପାଇଁ ଆପଣ କଥା କହୁଛନ୍ତି, ଆମ ସାଠେ 11-13 କରି ପଢ଼ନ୍ତୁ। ପଢ଼ିଛନ୍ତି ଆପଣ ବାରମ୍ବାର, କିନ୍ତୁ ଆଉ ଥରେ ଟିକେ ଧ୍ୟାନ ଦେବା। ଆମେ ପରିବାର ଭାବରେ ଏଠି ବସିଛୁ, 9 ପଦରୁ ପଢ଼ିବା। ପ୍ରଭୁ ସଦାପ୍ରଭୁ କହନ୍ତି, ସେଦିନ ଆମେ ମଧ୍ୟାହ୍ନ କାଳରେ ସୂର୍ଯ୍ୟକୁ ଅସ୍ତଗତ କରାଇବା ଓ ନିର୍ମଳ ଦିନରେ ଆମେ ଦେଶକୁ ଅନ୍ଧକାରମୟ କରିବା। ପୁଣି ଆମେ ତୁମମାନଙ୍କ ସକଳ ଉତ୍ସବକୁ ସୁଖରେ ଓ ତୁମମାନଙ୍କର ଗାୟନ ସବୁ ବିଳାପରେ ପରିଣତ କରିବା। ଆଉ ଆମ୍ଭେ ସମସ୍ତଙ୍କର କଟି ଦେଶ ଚଟବସ୍ତ୍ରରେ ପରିହିତ କରାଇବା ଓ ପ୍ରତ୍ୟେକ ମସ୍ତକ ଟାଙ୍ଗରା କରାଇବା। ପୁଣି ଆମ୍ଭେ ସେ ଶୋକକୁ ଅଦ୍ୱିତୀୟ ପୁତ୍ରର ଶୋକ ତୁଲ୍ୟ ଓ ତହିଁର ଶେଷକୁ ଦାରୁଣ ଦୁଃଖ ଦିନ ତୁଲ୍ୟ କରାଇବା। ପ୍ରଭୁ କହନ୍ତି, ପ୍ରଭୁ ସଦା ପ୍ରଭୁ କହନ୍ତି, ଦେଖ ଯେଉଁଦିନ ଆମେ ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା ଏପରି ଦିନ ଆସୁଅଛି, ତାହା ଅର୍ଣ୍ଣ କିମ୍ବା ଜଳ ପିପାସର ଦୁର୍ଭିକ୍ଷ ନୁହେଁ। ଅର୍ଥାତ୍ ସବୁଆଡେ ଚାଉଳ ଥିବ, ଗହମ ଥିବ, ଡାଲି ଥିବ, ପରିବା ଥିବ, ଖାଇବାକୁ ସବୁ ଥିବ, ପିନ୍ଧିବାକୁ ବସ୍ତ୍ର ଥିବ, ଯେତେବେଳେ ପ୍ରଚୁରତା ଥିବ ସେତେବେଳେ ଗୋଟେ ଜିନିଷ ନଥିବ, ପ୍ରଭୁଙ୍କର ସ୍ୱରକୁ କଢାଯିବ ଆପଣଙ୍କ ଭିତରୁ। ଆପଣ ସବୁ ମ୍ୟୁଜିକ୍ ଶୁଣିବେ, ସାଉଣ୍ଡ ଶୁଣିବେ, ସବୁ ପ୍ରକାର ଗୀତ ଫିତ ଶୁଣିବେ, କିନ୍ତୁ ଈଶ୍ୱରଙ୍କ ସ୍ୱର ଶୁଭିବନି। ହେଲେ ଖାଇଛି ଯୋଉ ମେଷ ଈଶ୍ୱରଙ୍କ ସ୍ୱର ଶୁଣିପାରିବନି, ସେ ପଥ ହରାଇକି କଣ୍ଟା ଭିତରେ ପଡ଼ିଯିବ। ଗୋଟିଏ ବିଷୟ ଆଙ୍କର ଫର୍ ସୋଲ, ଆମ ହୃଦୟରେ ଗୋଟେ ଲଙ୍ଗର ପରିକା ରହିଛି, ତା ହେଉଛି ପରମେଶ୍ୱରଙ୍କ ସ୍ୱର। ଆଉ ସେଇ ସ୍ୱରଟା ଯଦି ମନୁଷ୍ୟଟି ଡିସ୍କନେକ୍ଟ କରାହେଇଯିବ, ସେ ସ୍ପିରିଚୁଆଲ ବିଙ୍ଗ ଆଉ ରହିବନି, ଆତ୍ମିକ ମନୁଷ୍ୟ ହବନି, ଜାଗତିକ ମନୁଷ୍ୟ ହେଇଯିବ, କାରଣ ସେ ଆଉ ଗୋଟେ ସ୍ୱର ଦ୍ୱାରା ଗାଇଡ୍ ହବ। ଖାଇବା ପିଇବା ସବୁ ଜିନିଷ ଥିବ, ସେ ସାଂସାରିକ ହେଇଯିବ, ଜାଗତିକ ହେଇଯିବ। ଯୁଦା 1:19 ଲେଖା ହେଇଛି, ସାଂସାରିକ ମାନେ ଈଶ୍ୱର ବିହୀନ ହେଇଯିବ, ସେ ୱିଦାଉଟ୍ ଗଡ୍ ଆଉ ସବୁ ଥିବ, ଆଉ ସେ ଅନ୍ୟମାନଙ୍କ ହଁରେ ହଁ ମିଶେଇବ, ସେମାନେ ଯାହା କରି ସେ ସେୟା କରିବ, ତାକୁ ପ୍ରଭୁ ଦେଖାଯିବ। ସେ ପ୍ରାର୍ଥନା କରିବ କିନ୍ତୁ ପ୍ରଭୁ ପାଇବନି, ସେ ସ୍ପିରିଚୁଆଲ ରିଲେସନସିପ୍ ନଷ୍ଟ ହେଇଯିବ। ଆଜି କାହିଁକି ଏଟା ଏତେ ପ୍ରଭୁ ଷ୍ଟ୍ରଙ୍ଗ କଥା ଆପଣ କହୁଛନ୍ତି, କ'ଣ ଆପଣ ପାପି ବୋଲି? ଆପଣ ପାପି ନୁହଁନ୍ତି,
ଆପଣ ଧାର୍ମିକ ବୋଲି ଆହୁରି ଧର୍ମ ଆଚରଣ କରିବେ, ଆହୁରି ତେଜିଆନ ହେବେ, ଆହୁରି ବଢିବେ, ଆହୁରି ଷ୍ଟ୍ରଙ୍ଗ ହେବେ, ଆହୁରି ଉର୍ଦ୍ଧ୍ୱକୁ ଯିବେ। ସେଥିପାଇଁ ପ୍ରଭୁ ଯାହାର ଅଛି ତାକୁ ଦଉଛନ୍ତି, ତାର ନାହିଁ ତାକୁ ଦେବେନି। ତାର ଇଚ୍ଛା ନାହିଁ ତ କାହିଁ କଥା କହିବେ, ତାକୁ ଭୋକ ଲାଗୁନି କାହିଁ ତାକୁ ପ୍ରଭୁ କହିବେ, ବାନ୍ତି କରିଦେବ। କିନ୍ତୁ ଯିଏ ସ୍ୱର୍ଗ ଧାର୍ମିକତା ପାଇଁ କ୍ଷୁଦିତ ତୃଷିତ ତାକୁ ପରିତୃପ୍ତ କରିବେ, ତାକୁ ଦେବେ। ପ୍ରଭୁ ମୁଁ ଅଳ୍ପ ଜାଣିଛି, ମୋତେ ଆହୁରି ଜଣାଅ, ଆହୁରି ଚାହୁଁଛି ତୁମେ କଥା କହ। ମରିୟମ ବସି ପଡ଼ୁଥିଲେ, ପ୍ରଭୁ କଥା କହୁଥିଲେ, କାରଣ ମରିୟମ ଶୁଣିବା ପାଇଁ ବସିଥିଲେ। ସଦାପ୍ରଭୁ କହନ୍ତି, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା ପରି ଦିନ ଆସୁଛି, ତାହା ଅର୍ଣ୍ଣ କିମ୍ବା ଜଳ ପିପାସର ଦୁର୍ଭିକ୍ଷ ନୁହେଁ। ଅର୍ଥାତ୍ ସବୁ ଜିନିଷ ଥିବ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ଟାଇମ୍ ନାହିଁ। ସେ ଆଇଟି ସେକ୍ଟର ହଉ, ଯୋଉଠି ହଉ, ଏତେ କାମ, ଏତେ ପଇସା ପାଇଁ ସମୟ, ଏତେ ଜଗତ ପାଇଁ ସମୟ, ଏତେ ବ୍ୟସ୍ତ କାମ ସାରିକି ବାଇବେଲ ଖୋଲା ଆଖି ପଡ଼ିଯାଉଛି, ପ୍ରାର୍ଥନା ବସିବାକୁ ନିଦ ଲାଗୁଛି, ଶରୀର ସବୁ ଏନର୍ଜି ନେଇଯିବ, ଜଗତ ସବୁ ନେଇଯିବ, ଟାଇମ ନେଇଯିବ, ସବୁ ନେଇଯିବ। ମୋର ଗୋଟେ ସାଙ୍ଗ କହିଲା, ଏବେ କଣ ପ୍ରଭୁ ପ୍ରଭୁ ତୁ ହଉଛୁ, 70-75 ହେଲା ବେଳକୁ ପାଳି ଧରିକି ବସିବୁ, ସେ ତ ପ୍ରଭୁ ପ୍ରଭୁ ହବ। ମୁଁ ତ 75 ବଞ୍ଚି ବୋଲି ତୁ ଜାଣିଛୁ, ଆମର ପ୍ରତି ମୁହୂର୍ତ୍ତରେ ପ୍ରଭୁ ଦରକାର, ବଞ୍ଚିପାରିବନି ଆମେ, ପ୍ରଭୁ ପ୍ରତି ମୁହୂର୍ତ୍ତରେ ଦରକାର ପଡୁଛନ୍ତି। ପାଟି କଥା କହିବା ମାତ୍ରେ ଆପଣଙ୍କୁ ବାନ୍ଧିଦେବେ ଲୋକ। ମୋର ଗୋଟେ ସାଙ୍ଗ ଫୋନ କରି କହିଲା, ମୋତେ କିଛି ଲୋକ ଆସିଛନ୍ତି ଅଫିସରେ, ଆଉ ସେମାନେ କହୁଛନ୍ତି ଏ ପୂଜା ଛୁଟିରେ ଆମେ ଗୋଟେ ଫାଇଲଟା ସାଇନ୍ କରିଦେବୁ, ଆଉ ଆମେ ଆପଣଙ୍କୁ ଆଟାଚ୍ ଆଣିଛୁ ଦବୁ ଗିଫ୍ଟ ପଇସା। ସେ କହିଲା, ଆଜ୍ଞା ମୁଁ ଚାହୁଁଛି ଏ ଗିଫ୍ଟଟା, ଆଉ ମୁଁ ତ ରଖିବିନି, ଆଉ ଆପଣଙ୍କୁ ଦେଇଦେବି। କୋଉ ଗିଫ୍ଟ ତମେ ଦବ ଅଫିସରେ, ସେମାନେ କଣ ସାଇନ୍ କରିକି ନେବେ ଏଟା? କଣ ସାଇନ୍ କରିବେ ନା ଗୋଟେ କାମରେ କଣ ବିଲ୍ ସାଇନ୍ କରିବେ? ଗୋଟେ ପଇସା କଣ ଦବା ଦରକାର ନା? ନାଇଁ ଆଜ୍ଞା, ଏଟା ଯେମିତି କରେ ତାଙ୍କର ବିଲ୍ ପାସ୍ ହବ, ନହେଲେ ହବନି, ପଇସା ନବନି। ଆଉ ଦୟା କରିକି ମଣ୍ଡଳୀକୁ ମଧ୍ୟ ସେ ଦାନ ଦରକାର ନାହିଁ। ସେ କହିଲେ, ହଁ ଭାଇ ସତରେ ମତେ ବି ଠିକ ଲାଗୁନି। ଆଉ ସେମାନେ ସେ ସମୟରେ ଆସିଲେ ଗୋଟେ ଦଳ ଅଫିସରେ, କହିଲେ ମ୍ୟାଡମ ଏଟା କରିଦିଅ, ଆମେ କିଛି ଗିଫ୍ଟ ଆଣିଛୁ ତମକୁ ଦବୁ ବୋଲି। କେତେ ନା ଲକ୍ଷ୍ୟରେ ଆଣିଛୁ ଆପଣ, ଯୋଉଟା କେବେ ଦରମାରେ ପାଇନଥିବେ। ସେ କହିଲେ, ଆଜ୍ଞା ମୁଁ କରିବିନି। ଆପଣ ଜାଣିଛନ୍ତି କାହାକୁ ମନା କରିବାକୁ ଯାଉଛନ୍ତି? ଆପଣ ଆମକୁ ଜାଣିଛନ୍ତି ତ, ଆମେ ଆପଣଙ୍କୁ ଫ୍ରିରେ ଦଉଛୁ, ଆପଣ କିଛି ଅସୁବିଧା ହବନି, ଆପଣ ତାହେଲେ ସାଇନ୍ କରିଦିଅନ୍ତୁ ନା, ମୋର ଯୋଉଟା ଠିକ ସେଟା ମୁଁ କରିବି, ମୁଁ କରିବିନି। ବହୁତ ଥର କହିଲେ, ସେ ମନା କରିଦେଲେ, ତାପରେ ସାର୍ ପଳେଇଲେ। ତାର ଜଷ୍ଟ 3 ପରେ ଗୋଟେ ପେପରରେ ବାହାରିଲା, ଆମକୁ ଲେଡ଼ିର ଚାକିରି ଚାଲିଯାଇଛି, ଆଉ ସେ କାମ ତାଙ୍କର ଅଫିସର ଆଉ ଜଣେ ଷ୍ଟାଫ କଲା। ଇଏ ପ୍ରଭୁଙ୍କ ପିଲା ବୋଲି ତାକୁ ଫସିବାକୁ ଆସିଥିଲେ, କାରଣ ପ୍ରଭୁଙ୍କ ଯୀଶୁଙ୍କର ଝିଅ ଗୋଟେ, ସେ ଚେଷ୍ଟା କରିଥିଲେ ତାକୁ ଫସେଇବେ ଆଉ ତାକୁ ବଦନାମ କରିବେ, ଆଉ ଚାକିରି ଯିବ, କେସ ମନା କରିଦେଲା। ଆଉ ଜଣେ କହିଲା, ଆଜ୍ଞା ମୁଁ ସାଇନ୍ କରିଦେବି ଦିଅନ୍ତୁ, ମୁଁ ତ ତାର କ୍ୟାଡରର, ତା ଚାକିରି ଚାଲିଗଲା। କଥା କହିବା ପୂର୍ବରୁ ପ୍ରଭୁ ଦରକାର, ଖାଦ୍ୟ ଖାଇବା ପୂର୍ବରୁ ପ୍ରଭୁ ଦରକାର, ଘରୁ ଗୋଡ଼ କାଢ଼ିବା ପୂର୍ବରୁ ପ୍ରଭୁ ଦରକାର। ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆମେ ପ୍ରଭୁଙ୍କୁ ନ ନେବା, ଭୟଙ୍କର ବିପଦର ସମୟ ଅଛି। ହଁ କରିବା ପୂର୍ବରୁ ଥରେ ପ୍ରଭୁ ଦରକାର, ନା କରିବା ପୂର୍ବରୁ ପ୍ରଭୁ ଦରକାର। ଏ ପ୍ରକାର ଦୁର୍ଦିନ ଆସିଛି ବର୍ତ୍ତମାନ, ଟେଲିଫୋନ ଉଠେଇକି ହାଲ କହିବା ପୂର୍ବରୁ ପ୍ରଥମେ କହିବ, ପ୍ରଭୁ ଧରିବି ଫୋନ, କାରଣ କଥାରେ ବି ଫାନ୍ଦରେ ପଡିଯିବ। ସେଥିପାଇଁ ତାଙ୍କ ସ୍ୱର ଆମକୁ ସବୁବେଳେ ଦରକାର। ଦାନିଆଲ ଆଣ୍ଠୁଥିଲେ ଏଥିପାଇଁ ତାଙ୍କ ସ୍ୱର ଶୁଣିବା ପାଇଁ, ଅବ୍ରାହ୍ମ ପାହାଡ଼ ଚଢ଼ୁଥିଲେ ତାଙ୍କ ସ୍ୱର ଶୁଣିବା ପାଇଁ, ମୋସା ପଡ଼ି ରହୁଥିଲେ 40 ତାଙ୍କ ସ୍ୱର ଶୁଣିବା। ଆମେ ନିଜର ପରିବାର ଭିତରେ ନିଜର ଖଟ ପାଖରେ ପ୍ରଭୁଙ୍କ ସ୍ୱର ନ ଶୁଣିଲେ ପୃଥିବୀରେ ଖଡ୍ଗ ଅଛି, ବିନାଶ ଅଛି। ଯୁବା ପିଲା ଦୌଡ଼ି ପଳେଇବା ସାଙ୍ଗମାନଙ୍କ ସହିତ, ମୁଁ ସେ ଗାଁକୁ ଯାଇଥିଲି, ଗାଁରେ ବାପା ମା ଭଉଣୀ ଝିଅ କାନ୍ଦୁଥିଲେ,
କହିଲେ ବାହାଘର ହବାକୁ ଯାଉଛି ଆମ ଝିଅର ପୁଅର କିଛି ସାଙ୍ଗ ତାକୁ ଡାକିଲେ ଆରେ ଟିକେ କାଲି ତୋର ମ୍ୟାରେଜ୍ ଅଛି ଆ ଏଠିକି ଟିକେ ବୁଲି ଆସିବୁ ସନ୍ଧ୍ୟା ସାତଟା ବେଳକୁ ଡାକିଲେ ଦଶଟା ହେଇଗଲା ସେ ଫେରିଲାନି ଯେତେବେଳେ ସେମାନେ ଯାଉଛନ୍ତି ଗୋଟେ ବ୍ରିଜ୍ ପାଖରେ ଗୋଟେ ବସ୍ତା ଥୁଆ ହେଇଛି ତା ଭିତରେ ହାତ ଗୋଡ଼ ମୁଣ୍ଡ ସବୁ କଟା ହେଇକି ଥୁଆ ହେଇଛି ତାକୁ ପିସ୍ ପିସ୍ କରିଦେଲେ ଫପାଡ଼ି ଦେଲେ ସେ ଘରେ ଗୋଟେ ସ୍ପିରିଟ୍ ସବୁବେଳେ ବୁଲିଲା ଆମେ କେତେ ଜଣ ଯାଇଥିଲୁ ସେଠି ପ୍ରାର୍ଥନା କରିବା ପାଇଁ ସେ ପିଲା ବୋଧେ ପରିତ୍ରଣ ପାଇଛି କି ନାହିଁ ମୁଁ ଜାଣିନି କିନ୍ତୁ ସ୍ପିରିଟ୍ ଆସି ପର୍ଦା ପାଖରେ ଠିଆ ହେଲା କାଣ୍ଡୁ ଥାଏ ଆଉ ସେ କହୁଥାଏ ଯେମିତି ମତେ ମାରିଦେଇଛନ୍ତି ଗୋଟେ ଫୋନ୍ ଆସିଲା ଖାଲି ସାଙ୍ଗ ଏଠିକି ଆସ ତୋ ସାଙ୍ଗେ ଟିକେ କଥାବାର୍ତ୍ତା କରିବା ତୁ ତ କାଲିଠୁ ମ୍ୟାରେଜ୍ ହେଇଯିବ ବିପଦ ସବୁଠି ଅଛି ଆପଣଙ୍କ ଅତି ପ୍ରିୟ ସାଙ୍ଗ ଆପଣଙ୍କୁ ଧରିବ ସାଙ୍ଗ ସୁଖ ଯେଉଁମାନେ ସାଙ୍ଗରେ ବୁଲୁଛନ୍ତି ଜଗତରେ ଆନନ୍ଦ କରିବାକୁ ଯାଉଛନ୍ତି ବିପଦ ଅଛି ଲୋକମାନେ ଏକ ସମୁଦ୍ରରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ ସେମାନେ ସଦା ଆପଣଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ କୋଉଥିପାଇଁ ଦୌଡ଼ିବେ ଟଙ୍କା ପାଇଁ ନାହିଁ ଟଙ୍କା ବହୁତ ଥିବ ଡ୍ରେସ୍ କିଣିବା ପାଇଁ ଡ୍ରେସ୍ ତ ଅନଲାଇନ୍ ମିଳୁଛି ସେମାନେ ଦୌଡ଼ିବେ ସଦା ଆପଣଙ୍କର ବାକ୍ୟ କାହିଁ ବାଇବେଲ ଅଛି ମିଳିବନି କେହି ଭାଙ୍ଗିକି ଦେବେନି ବିଳାପ ପୁସ୍ତକ ଚାରି ଲେଖାଯାଏ ବିଳାପ ଚାରି ଲେଖାଯାଏ ରୁଟି ଭାଙ୍ଗିକି ଦେବାକୁ କେହି ନଥିବେ ଏ ଜଗତର ଗୋଟେ ବହି ନୁହେଁ ଯେ ଯିଏ ବୋଲି ସେ ପଢିକି କହିଦେବ ଏ ଆତ୍ମାଙ୍କର ନିଶ୍ୱସ୍ତ ବାକ୍ୟ ଆତ୍ମାପ୍ରାପ୍ତ ଲୋକମାନେ ତାକୁ ଭାଙ୍ଗିକି ଦେଇପାରିବେ ପରମେଶ୍ୱର ଲୋକମାନେ କିନ୍ତୁ କେହି ନଥିବେ ଲେଖାଇଛି ବିଳାପ ପୁସ୍ତକ ଚାରିରେ ରୁଟି ଭାଙ୍ଗିକି ଦେବାକୁ କେହି ନଥିବେ ବାଳକ ବାଳିକା ମାନଙ୍କର ଜୁଆ ତାଳୁ ଲାଗିଯିବ ପାଣି ପିଇବାକୁ ନାହିଁ କେମିତି ସମୟ ଦେଖନ୍ତୁ ୱାର୍ଲଡର ନଲେଜ୍ ଥିବ ୱାର୍ଲଡର ରିଚେସ୍ ଥିବ ଧନ ଅଛି ପଇସା ଅଛି ସବୁ ଅଛି କିନ୍ତୁ ପ୍ରଭୁଙ୍କର ବାକ୍ୟ ନାହିଁ କେହି ନାହାନ୍ତି ତାକୁ ବୁଝିବାକୁ ସମସ୍ତେ ଜାଗତିକ ହେଇଛନ୍ତି କାହାକୁ ଆତ୍ମିକ ଦର୍ଶନ ଦିଶୁନି କାହା ମୁଖରୁ ଈଶ୍ୱରଙ୍କ ସ୍ୱର ଶୁଭୁନି ସବୁ ସାଂସାରିକ ହେଇଛନ୍ତି ସମସ୍ତ ଜାଗତିକ ଆତ୍ମିକ ଚକ୍ଷୁ ଅନ୍ଧ ହେଇଯାଇଛି ଡେଞ୍ଜରସ୍ ଟାଇମ୍ ପେରିଲସ୍ ଟାଇମ୍ ଭାବନ୍ତୁ ଯେ ବାଳିଆ ବାଳି ହେଉଛି ସବୁଠୁ ବଡ ବିଷୟ ବଡ ବିଷୟ ହେଉଛି ଆତ୍ମିକ ଯେତେବେଳେ ବିନାଶ ଆସିବ ଆତ୍ମିକ ବିଷୟର ଅଭାବ ଆସିବ ମଣିଷ ଭିତରକୁ ଦେଖିପାରିବନି ଯେମିତି ଜଗତ ଚାଲି ସେମିତି ଚାଲିବ ଲୋକମାନେ ଦୌଡ଼ିବେ ଏ ଜାଗାରେ ସେ ଜାଗା ପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ କାରଣ ପ୍ରତ୍ୟେକ ଭବିଷ୍ୟତ ବକ୍ତା ଭ୍ରାନ୍ତ ହବ ପ୍ରତ୍ୟେକ ଦର୍ଶକ ଭ୍ରାନ୍ତ ହେଇଯିବ ପ୍ରତ୍ୟେକ ଯାଜକ ମଧ୍ୟ ସେ ତାର ମେଜ ବାନ୍ତିରେ ମଳରେ ପୂର୍ଣ୍ଣ ହେଇଯିବ ଏତେ ଭୟଙ୍କର ୱାର୍ଲିନେସ୍ ଆସୁଛି ଆଗକୁ ଟଙ୍କା ମିଳିଯିବ ସବୁ ମିଳିଯିବ ପ୍ରଭୁଙ୍କ ରବ ମିଳିବ ନାହିଁ ସେଦିନ ସୁନ୍ଦରୀ କୁମାରୀଗଣ ଓ ଯୁବକମାନେ ତୃଷାରେ ମୂର୍ଚ୍ଛାପନ୍ନ ହେବେ ହେଉଛି ସ୍ପିରିଚୁଆଲ ଫଲିଂ ଯେଉଁଟାକି ବାଇବେଲ ଲେଖା ହେଇଛି ଜିସାଇ ପୁସ୍ତକ 40:31 ଯେଉଁମାନେ ପ୍ରାର୍ଥନାରେ ଷ୍ଟ୍ରଙ୍ଗ ନଥିବେ ଅପେକ୍ଷାର ଜୀବନ ନଥିବ ସେମାନେ ଉଡି ପାରିବେ କଣ ଦୌଡ଼ି ପାରିବେ କଣ ଚାଲି ମଧ୍ୟ ପାରିବେନି ଫେଣ୍ଟି ଯିବେ ଏମିତି ସିଚୁଏସନ୍ ହବ ଉପଦେଶକ ତାର 12:1-2 ଲେଖା ହେଇଛି ପିଲାମାନେ କହିବେ ବାପା ମୁଁ ଏଇଟା କାହିଁକି କରୁଥିଲି କିଛି ନାହିଁ ମୋ କ୍ୟାରିୟର ଖରାପ ହେଇଗଲା ରିଟାୟ ହେଇଗଲା ସବୁଆଡେ ଭୟଙ୍କର ସମୟ ଆସିବ ସେମାନେ କାନ୍ଦିବେ ରାସ୍ତା ଉପରେ ଠିଆ ହେଇକି ଛକ ସ୍ଥାନରେ ଠିଆ ହେଇ କାନ୍ଦିବେ ରାସ୍ତା କୋଉଟା ମୁଁ କୁଆଡେ ଯିବି କୋଉ ରାସ୍ତା ଠିକ ମୁଁ କୋଉ ରାସ୍ତାରେ ଯିବି ଆଜି ପ୍ରଭୁ ଗୋଟେ ଜାଗାକୁ ଆମକୁ ଆଣୁଛନ୍ତି ତାଙ୍କର ସାନ୍ନିଧ୍ୟକୁ ଡିମ୍ବିରି ଗଛ ତଳେ ଦ ଟାଇମ୍ ଅଫ୍ ମେଡିଟେସନ୍ ଧ୍ୟାନର ସମୟ ନିରବତାରେ ହିଁ ମଣିଷ ଧ୍ୟାନ କରିପାରେ ଆତ୍ମମଧ୍ୟରେ ନୁହେଁ ଚୁପଚାପ ସ୍ଥାନକୁ ମଣିଷ ଚାଲିଯାଏ ବସେ ଆସି ମେଡିଟେଟ୍ କରେ ସେଥିପାଇଁ ପ୍ଲେସ୍ ଅଫ୍ ମେଡିଟେସନ୍ ଡିମ୍ବିରି ଗଛ ତଳକୁ ପ୍ରଭୁ ଆଣୁଛନ୍ତି
আপনার দ্রাক্ষারতা পাখকে নিয়ে যাচ্ছেন সোর্স অফ লাইফ যেটা আমি সমস্ত বিষয় বুঝিপার হ্যাঁ প্রভু মতো বহু বিষয় জাঁয়ার আছে সেইপা প্রভু কে শিঘর ন্যায় সে বলুছি প্রথম বিচার পাঁচ আটরে কাহু গ্রাস করব নপদ লেখাইছি তোমার ভাই মান সহ মধ্যে সেমি ট্রিটমেন্ট সে করে সারিছি ভাই মানে কি পূর্ব জমিলে সব কোমানে ভাই মানে ট্রিটমেন্ট করছি কহিন সাথে ট্রিটমেন্ট করছি বালাম সহ ট্রিটমেন্ট করছি কোর সন্তান মান সহ ট্রিটমেন্ট করছি সবাই গ্রাস দিয়েছি সে ভাই বলে আমার ভাই মানে সে মানে তোমার গ্রাসিত হয়েছেন সামসন সহ ট্রিটমেন্ট করছি সামসন পকাই দিয়েছি গ্রাস করছি জগতর তাড়না জগতর বিষয় গুড়াক আমার আত্মিক কর্ণ খোলিয়া নাই দুঃখ ভিতরে প্রভু আমার আত্মিক কর্ণ খুলতে আমি প্রেয়ার করিয়া শিখাতে আমার আখির লোভ বহে যে পৃথিবীরে প্রভু আনিছন্তি ধার্মিকতা শান্তি এবং আত্মারে আত্মাঙ্ক সহভাগিতা রক্ষা পাই Righteousness, peace, and joy in the Holy Ghost. তিনিটা বিষয়কে আটাক করছে বর্তমান পৃথিবী জগৎপতি প্রথম হচ্ছে শুণিবা বিষয়ে আমাকে কাল করিয়া চাই আমি দুই প্রকার শুণু গোটে হচ্ছে কানর শুণু আর তুমি ফেতরে বা হার্টরে শুণু গোটে মেসেজ ভিতরে পরমেশ্বর লোক যখন বাক্য দিয়ে আমি আত্মারে জাঁপরে পরমেশ্বর মতো কোন কথা কুছ মন্ডলী কথা সমস্ত আমি ইন্ডিভিজুয়াল আমার সাথে আলাপ করতে হ্যাঁ প্রভু তোমার দাস শুনুছি আমি সাময়িক পরে কু প্রভু তুমি মতো আজ কথা কুছ আমি জাঁপার প্রভু হার্ট সহ কন্টাক্ট করা আস হার্ট হচ্ছে স্পিরিট অফ ম্যান মনুষ্যর আত্মা হার্ট গোটে অর্গান সহ প্রভু কথা কু না আত্মা সহ কথা কু তিনোটি অভাব প্রভু দেখিছন্তি বর্তমান প্রথম অভাব হচ্ছে শুণিবার অভাব যে ঠিকরে শুণিপারিবনি ঠিকরে মধ্যে কাম করিপারিবনি অধা খণ্ডিয়া কথা এটু ধাড়িয়ে সেঠু ধাড়িয়ে এটু টিকে সেঠু টিকে মনুষ্যকে ভ্রান্ত করে দ্বিতীয় হচ্ছে প্রকাশিত বাক্য ষোহল পনেরো দেখ আমি চোর পরি আসুছু যে জাগ্রত থাই আপনার বস্ত্র রক্ষা করে সে ধন্য কারণ তাহা কলে সে উলঙ্গ হয়ে বুলিব না ও লোকে তাহার লজ্জা দেখিবে না টাইম পবিত্রতার অভাব দেখিবা কহিবা সমস্ত বিষয়ে পবিত্রতার অভাব যে প্রকার সঙ্গতি সে প্রকার বিপত্তি বা সে প্রকার সম্পত্তি বিপদ নহলে সম্পদ ওয়াচ আউট ইয়োর ফেলোশিপ কাহা সাঙ্গে মিশ কলেজ রে তোমার অফিস রে হো তোমার বন্ধু বান্ধব রে হো কাহা সাঙ্গে মিশ তোমার ফেলোশিপ কোটি তোমার সহভাগিতা কাহা সাঙ্গে এ প্রকার সময় আসছি যে সময় যে জাগ্রত নথিব নিজ বস্ত্রকে রক্ষা করবনি ধার্মিকতার বস্ত্র পরিত্রাণ বস্ত্র যে হঠাৎ তা ড্রেস কে নিয়ে যাব জানিপার লোকটা চাহুছি রাস্তায় তা ড্রেস কে নিয়ে যাব চোরি হওয়ার সময় অর্থাৎ তোমার দ্বারা এপ্রকার কাম করা যাব যে তুমি তোমার লোক মানে ছাপা পকাইবে লাভজনক বিষয় দিয়া যাব করিয়া পাইলে এটা করে দেব না কিছু হবনি এটা খাই দেব কিছু হবনি
ଟିକେ ମିଛ କହିଦେ କିଛି ହବନି ନୋ ହାର୍ମ ସିନ୍ ନୋ ହାର୍ମ ସିନ୍ ମାନେ ଭୁଲ କଲେ କିଛି ଅସୁବିଧା ନାହିଁ ସହଜରେ ବେଷ୍ଟନକାରୀ ପାପ ଏଭ୍ରି ବାର୍ରେ ଲେଖାଯାଏ ଗୀତ 19 ଲେଖାଯାଏ ଦୁଃସାହସ ଜନିତ ପାପ ତିନି ପ୍ରକାର ଷ୍ଟେଜ୍ ଅଛି ପାପର ଆଉ ଗୋଟେ ଅଛି ଜାଣି ଜାଣିକି ଜାଣିଥିବ ତୁମେ ଜାଗ୍ରତ ହବ କିଏ ଜାଗ୍ରତ କରିବେ ତାଙ୍କ ସ୍ୱର କିଏ ଜାଗ୍ରତ କରିବେ ଯୋଉ ଆଣ୍ଠୁ ତମେ ପକଉଛ ଯୋଉ ଅଣ୍ଟା ଦରଜ ହଉଛି ଆଉ ଏତେ ସମୟ ପାଦ ତଳ ବସି ଅପେକ୍ଷା କରୁଛ ତୁମ ପ୍ରାର୍ଥନା ତୁମକୁ ଜଗେଇବ ତୋ ଉପବାସ ତୁମକୁ ଜଗେଇବ ଯେରିବ 6:16 ପଢିବେ ଲେଖାଇଛି ବର୍ତ୍ତମାନ ସମୟ ଅଛି ବିଳାପ କରିବା ସମୟ କାନ୍ଦିବାର ସମୟ କାରଣ ବାହାରେ ଖଡ଼ଗ ଅଛି ବାହାରେ ବିନାଶ ଅଛି ପଢିବାର ସମୟ ବର୍ତ୍ତମାନ ବ୍ୟାକ୍ସ୍ଲାଇଡିଂ ଟାଇମ୍ ଏ ସମୟ ଅଛି ବିନାଶ ମାଡ଼ି ଆସିବାର ସମୟ ଭୋଜନ ପାନ ସମୟ ନୁହେଁ ଛବିଶ ପଦ ପଢିବା ଜିରିମିଅ 6:26 ଆଗ ମୋର ଲୋକମାନେ ଲୋକମାନଙ୍କର କନ୍ୟା ତୁମେ ଚଟ ପିନ୍ଧ ଭସ୍ମରେ ଗଡ ଅଦିତ୍ୟ ପୁତ୍ର ଲାଗି ଶୋକ ତୁଲ୍ୟ ତୁମେ ଶୋକ ଅତିଶୟ ବିଳାପ କର କାରଣ ବିନାଶକ ଅକସ୍ମାତ ଆମମାନଙ୍କୁ ଆକ୍ରମଣ କରିବ 25 ପଦରେ ବାହାର ହୋଇ କ୍ଷେତ୍ରକୁ ଯାଅ ନାହିଁ ଅଥବା ପଥରେ ଗମନ କର ନାହିଁ କାରଣ ଚାରିଆଡ଼େ ଶତ୍ରୁର ଖଡ୍ଗ ଆଶଙ୍କା ଅଛି ତମେ କଣ କୁଆଡେ ଯିବାନି ଘରେ ତାଲା ପକେଇ ବସିବା ନାହିଁ ପ୍ରସ୍ତୁତ ହବା ପ୍ରସ୍ତୁତ ହେଇକି ଯିବା ଲେଖାଇଛି 27 ପଦରେ ତୁମେ ଯେପରି ଆମ୍ଭ ଲୋକମାନଙ୍କର ପଥ ଜ୍ଞାତ ହୋଇ ପରୀକ୍ଷା କରିପାରିବ ଏଥିପାଇଁ ଆମେ ସେମାନଙ୍କ ମଧ୍ୟରେ ତୁମକୁ ଏକ ଉଚ୍ଚ ଦୁର୍ଗ ଓ ଦୁର୍ଗ ସ୍ୱରୂପ ଉଚ୍ଚ ଦୁର୍ଗ ଓ ଦୁର୍ଗ ସ୍ୱରୂପ କରିଅଛୁ ଅର୍ଥାତ୍ ପରମେଶ୍ୱର ଗୋଟେ ପ୍ରସ୍ତୁତ କରିବ ଆମମାନଙ୍କ ଜୀବନକୁ ଷ୍ଟ୍ରଙ୍ଗ କରିବେ ପ୍ରୋଟେକ୍ସନ୍ ଦେବେ ତାପରେ ପୃଥିବୀରେ ଆମେ ଗମନାଗମନ କରିପାରିବା ତା ହେଉଛି ଆମର ବ୍ୟକ୍ତିଗତ ଜୀବନ ଉପବାସ ପ୍ରାର୍ଥନା ବାଧ୍ୟତା ମନ୍ଦରୁ ଫେରିବା ପ୍ରଭୁଙ୍କୁ ପାଖକୁ ଚାଲି ଆସିବା ଯେଉଁଠି ସେ ଆମର ଗଡ ହେଇଯିବେ ଆମ ଦୃଢ ଦୁର୍ଗ ହେବେ ଅଭାବର ସମୟ ଗୋଟେ ଆସୁଛି ଶୁଣିବାର ଅଭାବ କିଏ ଶୁଣୁଛି କଣ ଏମିତି ଆମେ ଶୁଣି ଶୁଣି ବୁଢା ହେଲୁଣି କିଛି କିଛି ନାହିଁ ଖାଅ ପିଅ ମଜା କର କାଲିକି ମରିବା ନାହିଁ